ଯେତେବେଳେ ମୁଁ ରୁମ୍ରୁ ବାହାରିଲି ସେତିକି ଟେମ୍ପରେଚର୍ ଥିଲା 22-23 ଡିଗ୍ରୀ ଟେମ୍ପରେଚର୍ ଜାଗାରେ ଥିଲି। ବାହାରକୁ ଆସିଲା ଗମ୍ ଝାଳ ବାହାରିଲା। ଯେତେବେଳେ ଝାଳ ବାହାରିଲା ମୋତେ ବ୍ୟସ୍ତ ଲାଗିଲା। ମୁଁ କହିଲି ଏସବୁ କ'ଣ କରିବି ଏତେ ଝାଳ ବାହାରିଲା। ଏଠି ବସିଲା ପରେ ସେ ଝାଳ ବାହାରିବାର ସ୍ୱାଦ ଚାଖିଲି। କିନ୍ତୁ ସୁରୁଖୁର ପବନ ଦେଉଛି, ସେତେବେଳେ ଝାଳରେ ବାଜୁଛି, ଶାନ୍ତି ଲାଗୁଛି। ସେ ଭିତରେ ଟେମ୍ପରେଚର୍ଠୁ ଏ ଟେମ୍ପରେଚର୍ ବହୁତ ସୁଦିଂ ଲାଗୁଛି, ଭଲ ଲାଗୁଛି। ଯେ ଥଣ୍ଡାଟା ଏଠି ଆକ୍ଚୁଆଲି ଥଣ୍ଡାଟା ବୁଝି ହେଉଛି ଯେ ଭଲ ଲାଗୁଛି। ଭାବୁଛି ସମସ୍ତଙ୍କୁ ଏଇ କିଛି ସମୟ ମାଆଙ୍କ ଉପସ୍ଥିତି ଯେମିତି ସମସ୍ତଙ୍କୁ ଟଚ୍ କରୁ, ସମସ୍ତଙ୍କୁ ସ୍ପର୍ଶ କରୁ, ଏବଂ ଆମେ ଯେଉଁ ଉଦ୍ଦେଶ୍ୟରେ ଏଠି ଏକାଠି ହେଇଛୁ ସେଇ ଉଦ୍ଦେଶ୍ୟ ଯେମିତି ଫୁଲଫିଲ୍ ହଉ। ପ୍ରଜାଙ୍କୁ ବହୁତ ଧନ୍ୟବାଦ। ମୋତେ ବହୁତ ଯେ ଆର୍ମି ଅଫ୍ ଲାଇଟ୍ର ପୁରୁଣା କଥା ହଠାତ୍ ମନେ ପଡ଼ିଗଲା, ଯେ ଆକ୍ଚୁଆଲି ଟିଲ୍ ସେ ଦିନ ବି ମନେ ପଡ଼ିଲେ ଆଜି ବଡ଼ିରେ ସେନ୍ସେସନ୍ ହୁଏ ଯେ ଆକ୍ଚୁଆଲି ସେହି ସମୟ ଆମେ କିଛି ଦିନ 10 ଦିନ ଭାଇ 10 ଦିନ ନା 15 10 ଦିନ ପୁରା ଯାହା କହନ୍ତିନି ତପସ୍ୟା ଭଳିଆ। ମାନେ ଆମେ ଆକ୍ଚୁଆଲି ମୁଁ ଘରେ ରହେ, ଏଠି ଆସିକି ସିନା କାମ କରେ, ଘରେ କିନ୍ତୁ ରହେ, କିନ୍ତୁ ସେଇ ମୋ ଲାଇଫ୍ରେ ସେ 10 ଦିନ ମାତୃଭୂମି କୁଆଡ଼ୁ ବାହାରିନୁ ଆମେ, ସକାଳୁ ସଞ୍ଜ ପର୍ଯ୍ୟନ୍ତ ଏଇଠି ରହିଲୁ। ଇଣ୍ଟେନ୍ସଲି ଯାହା କାମ ଦିଆହେଇଥାଏ ତା କାମ କଲୁ। ଆକ୍ଚୁଆଲି ସେଇ ଯେଉଁ ଅନୁଭବ ଆମକୁ ବହୁତ ସାହାଯ୍ୟ କରିଛି ଆମକୁ ଆଗକୁ ଯିବା ପାଇଁ, ଯେମିତି ଆପଣମାନେ ଏକାଠି ହେଉଛନ୍ତି, ଆପଣଙ୍କ ଆ ଭିତରେ ଗୋଟେ ଅନୁଭବ ଗୋଟେ ସମୟରେ ଆପଣଙ୍କୁ ସବୁ କିଛିକି ପଛକୁ ପକାଇ ଦେଇକି ଆଗକୁ ବଢ଼ିବାକୁ ଇଚ୍ଛା ହୁଏ। ଯେତେ କଷ୍ଟ, ଯେତେ ଅସୁବିଧା, ଯେତେ ଯାହା ଆସିବ ଆମକୁ ଲାଗେ ନାହିଁ ମୁଁ ମାଆଙ୍କ ପାଇଁ ମୋ ଜୀବନ ବଞ୍ଚିବି, ମୋ ଜୀବନ ଯେମିତି ମାଆଙ୍କ ଆଡ଼କୁ ଯାଉ। ଆମ ଭିତରେ ଗୋଟେ ଗୋଟେ ସମୟ ମୁହୂର୍ତ୍ତ ଏତେ ଷ୍ଟ୍ରଙ୍ଗ ଆସେ ଯେ ଆମକୁ ଲାଗେ ଆମେ ଯାହା ବି ଅସୁବିଧା ଭୋଗ କରୁଛୁ, ଯାହା ବି ଆମେ ଷ୍ଟ୍ରଗଲ୍ ନେଇ ଯାଉଛୁ, ସେ କିଛି ବି ନୁହେଁ, କାରଣ ତାଙ୍କ ପ୍ରତି ଭଲ ପାଇବା ଆମକୁ ତାଙ୍କ ଆଡ଼କୁ ଯେମିତି ଟାଣି ନେଉଛୁ। ଏଇ ଏଇ ଅନୁଭବ ଆମକୁ ବଞ୍ଚେଇ ରଖିଛି, ନଟ୍ ଆଉ କିଛି ବି ନୁହେଁ, ଯେ ମାଆଙ୍କ ଆଡ଼କୁ ବା ମାଆଙ୍କ ଆଡ଼କୁ ଚାଲିଯିବାର ଯେଉଁ ଭଲ ପାଇବାର ଅନୁଭବ ଆମକୁ ବଞ୍ଚେଇ ରଖିଛି। ଆଉ କୌଣସି ଅନୁଭବ ଆମକୁ କିଛି ବି ସାହାଯ୍ୟ କରିବନି, କୌଣସି ସାହାଯ୍ୟ କରିବନି, କେବଳ ତାଙ୍କ ପ୍ରତି ଭଲ ପାଇ ହିଁ ଆମକୁ ସାହାଯ୍ୟ କରିବ। ଗୋଟେ ମୁଁ 2000 ପାଖାପାଖି ଯେତେବେଳେ ଥରେ ଆଶ୍ରମରେ ଏମିତି କିଛି ଦିନ ରହିଥିଲି, ଗୋଟେ ପିଲାର ଆମର ଗୋଟେ ପିଲାମାନେ ଯାଇଥିଲେ ଆଶ୍ରମ, ଗୋଟେ ପିଲାର ଦେହ ଖରାପ ହୋଇଗଲା, ତାକୁ ମୁଁ ଆଟେଣ୍ଡ କରିବା ପାଇଁ ସେ ରହିଯାଇଥିଲି। ସେହି ସମୟରେ ବହୁତ ଲୋକ ମୋତେ ସୁବିଧା ମିଳିଲା, ସେ ସମୟରେ ବହୁତ ସାଧକମାନଙ୍କ ସହିତ ମୁଁ ଦେଖା କଲି, କାରଣ ସେ ସେଠି ନର୍ସିଂହୋମ୍ରେ ଆଉ ରହିବା ପାଇଁ ଆଲାଉ ନାହିଁ, ପିଲାଟା ରହିଲା ମୁଁ କ'ଣ କରିବି କୋଡ଼ିଏ, ସେ ଯେତେ ସାଧକ ଥିଲେ ତାଙ୍କ ସହିତ ଦେଖା କଲି। ତା ଭିତରେ ଅମଲ କିରଣ ବା କେଡ଼ି ସେଟନା, ଆପଣମାନେ ଜାଣିଛନ୍ତି ଅମଲ କିରଣଙ୍କୁ, ଜାଣିଛନ୍ତି ସିଏ ମଦର ଇଣ୍ଡିଆ, ଜାଣିଛନ୍ତି ମଦର ଇଣ୍ଡିଆ ବୋଲି ମ୍ୟାଗାଜିନ୍ ଗୋଟେ ବାହାରେ ମନ୍ଥଲି ମ୍ୟାଗାଜିନ୍ ଆଶ୍ରମରୁ, ସିଏ ଯେଉଁ ମ୍ୟାଗାଜିନ୍କୁ ଶ୍ରୀମନ୍ଦ କହିଛନ୍ତି ଦିସ୍ ମାଇ, ଗୋଟେ ଅସୁବିଧା ହେଲା ଯେତେବେଳେ ଶ୍ରୀବନ୍ଦ ପାଖକୁ କଥା ଗଲା, ଶ୍ରୀବନ୍ଦ କହିଲେ ମୁଁ ଜାଣିଛି ଆଉ ମଦର ଇଣ୍ଡିଆଟା ମୋ ମ୍ୟାଗାଜିନ୍, ମାନେ ଶ୍ରୀବନ୍ଦ ପୁରା ଦେଖୁଥିଲେ ସେ ମ୍ୟାଗାଜିନ୍କୁ, ଏବଂ କେଡ଼ି ସେଟନା ତାକୁ ଏଡ଼ିଟ୍ କରୁ, ସେ ଏଡ଼ିଟର୍ ଥିଲେ କେଡ଼ି ସେଟନା, ବହୁତ ଇଣ୍ଟେଲେକ୍ଚୁଆଲି ବହୁତ ହାଏ, ଆପଣ ପରେ କେତେବେଳେ ତାଙ୍କ ବିଷୟରେ ଜାଣିବେ। ସେ ତାଙ୍କର ଲେଖା ହେଉଛି, ତାଙ୍କର ଇଂରାଜୀର ଯେଉଁ ଏକ୍ସପ୍ରେସନ୍ ଭେରି ବହୁତ ହାଇ ଲେଭେଲ୍ର, ଆଉ ସାଧାରଣ ଦୃଷ୍ଟିରୁ ବହୁତ ଅଗ୍ରଜ ସିଏ ଆମମାନଙ୍କର। ତାଙ୍କୁ ଯେତେବେଳେ ମୁଁ ଯାଇକି ଦେଖା କଲି, ତାଙ୍କୁ ଯିଏ ଆଟେଣ୍ଡ କରୁଥିଲେ ସେ ଜଣେ ଓଡ଼ିଆ ଲୋକ, ସେ କହିଲେ ସେ ଆସିଛନ୍ତି ମାତୃଭୂମି, ମୋତେ ପଚାରିଲେ, ସେ ଆକ୍ଚୁଆଲି ସେତେବେଳେ ଟୋଟାଲି କଥାବାର୍ତ୍ତା କରିପାରୁନଥିଲେ, ପୁରା ସେମାନେ ସିଏ ଯାହା ଇଣ୍ଡିକେଟ୍ କହୁଥିଲେ ସେ ଅପା ହିଁ ବୁଝିପାରୁଥିଲେ, ଟିକେ ଟିକେ ପକୁଆ ପକେଇ କ'ଣ କହୁଥିଲେ ସେ ଅପା ହିଁ କେବଳ ବୁଝିପାରୁଥିଲେ। ସେତେବେଳେ ସେ କହିଲେ ସିଏ କିଛି ଚାହୁଁଛି ଆପଣଙ୍କଠୁ, ସେ କ'ଣ କରୁଛି, ପଚାରିଲେ ସେ ଅପାଙ୍କୁ, ନା ସିଏ ମାତୃଭୂମିରେ ପାଠ ପଢ଼ୁଛନ୍ତି ନା। ମୁଁ କହିଲି, ମୁଁ ତାଙ୍କୁ ଅପାଙ୍କୁ କହିଲି ଯେ କୁହନ୍ତୁ ତାଙ୍କୁ ଯେ ସେ ମୋତେ କିଛି କୁହନ୍ତୁ ବା ଲେଖିକି ଦିଅନ୍ତୁ। ସିଏ ଯେଉଁ ଲାଇନ୍ଟା କହିଲେ ଆଜି ପର୍ଯ୍ୟନ୍ତ ମୋର ମନେ ଅଛି, ଏବଂ ତାହା ଆମ ସବୁ ଅପଭାଇମାନେ ଯେଉଁମାନେ ଆମେ କାମ କରୁଛୁ ତାହା ସମସ୍ତଙ୍କ ପାଇଁ ମଧ୍ୟ ତାହା ଆବଶ୍ୟକ। ସେ ଲେଖିଲେ, ଲେଟ୍ ଦ ଡିଭାଇନ୍ ଟିଚ୍ ୟୁ ଟୁ ଟିଚ୍, ଭଗବାନ ମୋତେ ପଢ଼ାନ୍ତୁ ମୁଁ ଯେମିତି ପିଲାଙ୍କୁ ପଢ଼େଇବି, ଇଏ ହେଉଛି ଆମର କାମର ମାଧ୍ୟମ, ଯେ ଭଗବାନ ଲେଟ୍ ଦ ଡିଭାଇନ୍ ଟିଚ୍ ୟୁ ଟୁ ଟିଚ୍। ଯେ ସେ ଲେଖିକି ବି ଦେଲେ, ମୁଁ ସେ କେଉଁଠି ରଖିଦେଲି କାଗଜ ମୋ ମନେ ପଡ଼ୁନି, ରହିଗଲା ମିସ୍ ହେଇଗଲା। ତାମାନେ ଭାବନ୍ତୁ ଆମର ରେସ୍ପନ୍ସିବିଲିଟି କେଉଁ ଲେବୁଲ୍ରେ, ଆମ ରେସ୍ପନ୍ସିବିଲିଟି ହେଉଛି ଯେ ତାଙ୍କ ଜିନିଷ ଆମ ଦ୍ୱାରା ପିଲାଙ୍କ ପାଖରେ ପହଞ୍ଚିବା ଦରକାର, କାରଣ ଡିଭାଇନ୍ ଆମକୁ ପଢ଼େଇବେ ଆମେ ଯେମିତି ପିଲାଙ୍କୁ ପଢ଼େଇବେ, ଇଏ ହେଉଛି ସେ ଯେଉଁ ସୂତ୍ର, ଏଇ ବେସିକ୍ କାମର ସୂତ୍ର ହେଉଛି ସେତିକି। ଆମେ ଏଠି ଟିଚର୍ ଅଟୁ ବି ଯୋଗୀ କହୁଛୁ, ଠିକ୍ ଅଛି, ଆମେ କେଉଁ କେଉଁ କାମରେ ଆମକୁ ୟୋଗିକ ସାଧନା ଦରକାର ନାହିଁ କୁହନ୍ତୁ। ପ୍ରଜା ଭାଇ ଯେମିତି କହିଲେ ଆଶ୍ରମର ଡିପାର୍ଟମେଣ୍ଟ କଥା,
କେଉଁ ଡିପାର୍ଟମେଣ୍ଟ ନାହିଁ, ସବୁ ଡିପାର୍ଟମେଣ୍ଟ ଅଛି, କୌଣସି ବି କୌଣସି କୁହନ୍ତୁ ଡିପାର୍ଟମେଣ୍ଟ ଆଶ୍ରମରେ ସବୁ ଡିପାର୍ଟମେଣ୍ଟ ଅଛି। ସେ କାମ କେମିତି କରୁଛନ୍ତି, ସେ କାମ କରୁନାହାନ୍ତି ମୁଁ ଟିଚର ବୋଲି କି ମୁଁ ଲଣ୍ଡ୍ରିରେ କାମ କରୁଛି କି ବେକରୀରେ କାମ କରୁଛି କି କୌଣସି ଡିପାର୍ଟମେଣ୍ଟରେ କାମ କରୁଛି, ଇମ୍ପୋର୍ଟାଣ୍ଟ ସେଠି ନୁହେଁ। ସମସ୍ତଙ୍କର ବେସିକ୍ ହେଉଛି ୟୋଗିକ ଆଟିଚ୍ୟୁଡ଼ରେ କାମ କରିବା, ଦିସ୍ ସେହି ଏକ୍ସପେରିମେଣ୍ଟଟା ହିଁ ହେଉଛି, ସେହି କାମଟା ହିଁ ହେଉଛି। ଆମ ପାଇଁ କାହିଁ ରଖାଯାଇଛି, ଯେହେତୁ ଆମେ ଶିକ୍ଷକତାକୁ ଆମର କର୍ମର ବା ସାଧନାର ମାଧ୍ୟମ ରୂପେ ଆମେ ବ୍ୟବହାର କରୁଛୁ, ତେଣୁ ଆମକୁ କହୁଛୁ ଟିଚର ଅଟୁ ହିଁ ଯୋଗୀ। ୟୋଗିକ ଆଟିଚ୍ୟୁଡ଼ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ମୁଁ କେଉଁଠି ବି କାମ କରିବି, ମୋତେ ଆଜି ମାଆ ଦେଇଛନ୍ତି ପିଲାଙ୍କୁ ପାଠ ପଢ଼ାଇବା ପାଇଁ, ମୋତେ ଦରକାର ପଡ଼େ ମୋ ଅନୁଷ୍ଠାନ ମୋତେ କାଢ଼ି ନେଇକି ସେଠୁ କହିବ ନାହିଁ ତୁମେ ଏଠି କାମ କରିବନି, ତୁମେ ଏଇ ଜାଗାରେ କାମ କରିବ। ଯଦି ୟୋଗିକ ଆଟିଚ୍ୟୁଡ଼ ଥାଏ, ଯଦି ଯୋଗର ମନୋଭାବ ଥାଏ, ତ ମୋ ପାଇଁ କିଛି ଡିଫିକଲ୍ଟିସ୍ ନାହିଁ, କାରଣ ମୋତେ ଏଠି ଯେଉଁଦିନ କାମ କରୁଛି ମୁଁ ସାଙ୍ଗେ ସାଙ୍ଗେ ସେଠି ଚେଞ୍ଜ ହେଇଯିବି, ମୋ କାମର ଏଭିନ୍ୟୁ ଚେଞ୍ଜ ହେଇଯିବ, ମୋ କାମର ଅବସ୍ଥା ଚେଞ୍ଜ ହେଇଯିବ, ମୋର କାମର ଷ୍ଟାଇଲ୍ ଚେଞ୍ଜ ହେଇଯିବ, ମୋ ଆଟିଚ୍ୟୁଡ଼ ଚେଞ୍ଜ ହେବନି। ମୁଁ ଏଠି ଚକ୍ ଡଷ୍ଟର ପେନ୍ ପେନ୍ସିଲ୍ ଧରୁଥିଲି, ମେ ବି କେଉଁଠି ଯାଇକି ରେଞ୍ଚି ଧରିବାକୁ ପଡ଼ିବ, କେଉଁଠି ଯାଇକି ମୋ ଟାଇପ୍ରାଇଟର୍ରେ ବା କିବୋର୍ଡ଼ରେ ଟାଇପ୍ କରିବାକୁ ପଡ଼ିବ, ମୋ କାମର ବାହାର ରୂପ ଚେଞ୍ଜ ହେଇଗଲା, କିନ୍ତୁ ମୋ ଆଟିଚ୍ୟୁଡ଼ରେ କିଛି ପରିବର୍ତ୍ତନ ଆସିବନି। ଆଟିଚ୍ୟୁଡ଼ ହେଉଛି ସେମିତି ଯୋଗୀ, ମୁଁ ଇଞ୍ଜିନିୟରିଂ କାମ କରେ କି ମେଡ଼ିକାଲ୍ ପ୍ରଫେସନ୍ରେ କାମ କରେ କି ମୁଁ ଟିଚର୍ ହୁଏ କି କୌଣସି କାମ କରେ, ଆଟିଚ୍ୟୁଡ଼ ଇଜ୍ ମୋର ଇମ୍ପୋର୍ଟାଣ୍ଟ। ମୁଁ କେଉଁ ମନୋଭାବରେ କାମ କରୁଛି, ଯେଉଁ କାମ ବି କରେ, ଯେକୌଣସି କାମ ମୋତେ ଦିଆଯାଉଛି, ଯେକୌଣସି କାମ, ଆଉ ଏଇଟା ଆକ୍ଚୁଆଲି ଅପହ ମାନେ ତମ ଆମେ ଯଦି ଆମ ଜୀବନକୁ ଆଜ୍ ଏ ଏକ୍ସପେରିମେଣ୍ଟ ନେବା, ଆମେ ଜୀବନକୁ ଏନ୍ଜୟ କରିବା। ଏନ୍ଜୟର ଅର୍ଥ ହେଉଛି ଆମେ ଆକ୍ଚୁଆଲି ଉପଭୋଗ କରିବା ଯେ ଆମେ ଯେଉଁ କାମ ଧୀରେ ଧୀରେ ଗୋଟେ ଗୋଟେ ଷ୍ଟେପ୍ ପକାଉଛୁ ଏବଂ ଲାଇଫ୍କୁ ଗୋଟେ ଏକ୍ସପେରିମେଣ୍ଟ ଭାବେ ନେଉଛୁ, ପରୀକ୍ଷାମୂଳକ ଭାବେ ନେଉଛୁ, ମୁଁ ଏ ଟେଷ୍ଟ କରୁଛି, ମୁଁ ଏ ଅନୁଭବ ମନୋଭାବ ପୋଷଣ କଲି। ଆପଣ ମୁଁ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେଉଛି, ଗୋଟେ କ୍ରିକେଟ୍ରେ କୌଣସି ଗେମ୍ରେ ଏଇଟା ବହୁତ ପପୁଲାର କ'ଣ ହୁଏ, ଯେତେବେଳେ ବୋଲର ବ୍ୟାଟ୍ସମ୍ୟାନ୍ ବହୁତ ରନ୍ କରୁଛି, ବାଡ଼ଉଛି 6-4 ବାଡ଼ଉଛି, ବୋଲର କ'ଣ କରିବ, ତାକୁ ଟିଚ୍ କରିବ ବ୍ୟାଟ୍ସମ୍ୟାନ୍କୁ, କ'ଣ ଗୋଟେ ଖରାପ କଥା କହିଦେବ, ତାକୁ ଟିଚ୍ କଲା ଭଳିଆ କ'ଣ କହିଦେବ, ଇଭିନ୍ ଜାଣିଛନ୍ତି ତାଙ୍କର ପ୍ରାଇଭେଟ୍ ଲାଇଫ୍ର କଥାକୁ ବି ଟିଚ୍ କରି କହିଦିଅନ୍ତି, କାରଣ ସାଙ୍ଗେ ସାଙ୍ଗେ ସେ ଡିମୋରାଲାଇଜ୍ ହେବ। ଏଇଟା ଗୋଟେ ସବୁ ଗେମ୍ରେ ଏଇଟା ହୁଏ, ଏବଂ ଯେତେବେଳେ ମାନେ କୌଣସି ଦେଶ ଭିତରେ ସୈନିକ ଭିତରେ ଫାଇଟ୍ ହୁଏ, ସେମାନେ ବି ସେମିତି କରନ୍ତି, ଅନ୍ୟ ସୈନିକକୁ ଟିଚ୍ କରନ୍ତି, ଜାଣିଶୁଣିକୁ ଚିଡ଼ାନ୍ତି, ଚିଡ଼େଇବା ମାନେ ଭୁଲ କରିବ ବା ଚିଡ଼େଇଲେ ସେ କ'ଣ କରିବ, ଇଏ ତା'ର ଯେଉଁ ଆଗ୍ରେସିଭନେସ୍ଟା ଡାଇଭର୍ଟ ହେଇଯିବ, ଏଇଟା ହେଉଛି ତାକୁ ସେମାନେ ୟୁଜ୍ କରୁଛନ୍ତି। ଅଫେନ୍ସ ଇଜ୍ ଦ ବେଷ୍ଟ ଡିଫେନ୍ସ, ମାନେ ଯାହାକୁ ଅପମାନିତ କରିବ ତୁମ ବେଷ୍ଟ ଡିଫେନ୍ସ ହେଉଛି ଅନ୍ୟକୁ ଅପମାନିତ କରିବ। ଆମେ କ୍ଲାସରୁମ୍ରେ ତାକୁ କେମିତି ୟୁଜ୍ କରୁଛୁ, ଆମେ ଯେତେବେଳେ ପିଲା କୌଣସି ପ୍ରକାର ଆମକୁ ପ୍ରଶ୍ନ କରୁଛୁ, କୌଣସି ସମ୍ବନ୍ଧୀୟ ଆମକୁ କିଛି କହୁଛି, ଆମେ ଏଇଟାକୁ ବେଶୀ ୟୁଜ୍ କରୁ, ଏବଂ ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବେ ଅଣ ଆଧ୍ୟାତ୍ମିକ ଆଟିଚ୍ୟୁଡ଼। ଆମେ କ'ଣ କରୁ, ଯେତେବେଳେ ସେ ପ୍ରଶ୍ନ କଲା, ଆମେ ବହୁତ ସେ ଟ୍ରିକ୍ସ ୟୁଜ୍ କରୁ ସମସ୍ତେ, ପ୍ରଶ୍ନ କଲା ତ ତାକୁ ଯେଉଁଟା ଜିନିଷ ନ ଆସୁଥିବ ସେଇ ପ୍ରଶ୍ନଟା ପଚାରିଦେବ, ତା'ପରେ ସେ ଚୁପ୍ ହେଇଯିବ। ଏହା କରୁ ସମସ୍ତେ, ଆମେ ପ୍ରାୟ ଏଥିରେ ଆମେ ସବୁ ଅଭିଜ୍ଞ ଯେ ପିଲା ଯେତେବେଳେ ଆମକୁ ଆଟାକ୍ କରିବାକୁ ଆରମ୍ଭ କରେ, ଆମେ ତାକୁ ଆଟାକ୍ କରିଦେଉ, କାରଣ ଅଫେନ୍ସ ଇଜ୍ ଦ ବେଷ୍ଟ ଡିଫେନ୍ସ, ଆମେ ନିଜକୁ ଆସେନି ବୋଲି ଆମ ନିଜ ଡିଫେନ୍ସ କରିବା ପାଇଁ ଆମେ ତାକୁ ଅପମାନିତ କରୁ। ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଅଣ ଆଧ୍ୟାତ୍ମିକ, ଗୋଟେ ଅନ୍ ୟୋଗିକ ପ୍ରୋସେସ୍, ମାନେ ପିଲାଙ୍କୁ ଯଦି ଆମେ ଅଫେନ୍ସ କରୁଛୁ କୌଣସି ପ୍ରକାର, ଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅଣ ଆଧ୍ୟାତ୍ମିକ ଜିନିଷ, ଏବଂ ଆମେ ଅନେକ କେସ୍ରେ ଏଇ ଏକ୍ସପେରିମେଣ୍ଟଟା କରୁ। ଆମେ ଯେତେବେଳେ ପିଲା ଆମକୁ ଜଜ୍ କରିବାକୁ କୌଣସି ପ୍ରଶ୍ନ ପଚାରୁଛି, ପାଠ ହଉ କି କୌଣସି ଜିନିଷରେ, ସେ ଆମ ଭୁଲ ଦେଖାଉଛି, ଆମେ ସାଙ୍ଗେ ସାଙ୍ଗେ କ'ଣ କରୁ, ତାକୁ ଅଫେନ୍ସ କରୁ, କାରଣ ଅଫେନ୍ସ ଇଜ୍ ଦ ବେଷ୍ଟ ଡିଫେନ୍ସ, ତୁମକୁ ଡିଫେନ୍ସ କରିବା ପାଇଁ ବେଷ୍ଟ ଅଥର ହେଉଛି କାହାକୁ ଅଫେନ୍ସ କରିବ। କ୍ରିକେଟ୍ ମ୍ୟାଚ୍ରେ ବହୁତ ମ୍ୟାଚ୍ ସେମାନେ ସେୟା କରନ୍ତି, ସେ ଦେଖିଲା ଯେ ମାଡ଼ ଖାଉଛି ବୋଲର, ସାଙ୍ଗେ ସାଙ୍ଗେ ବ୍ୟାଟ୍ସମ୍ୟାନ୍କୁ ଅଖଡ଼ା କଥା କହିବ, ଅଖଡ଼ା କଲେ ସେ ଚିଡ଼ିଯିବ, ବ୍ୟାଟିଂ ଭୁଲ କରିବ, ଆଉଟ୍ ହେବ। ଆମର ଏଇ ଛୋଟ ଛୋଟ ଆମେ ଯଦି ଆକୁ ମାର୍କ କରିବା ଆମ ଲାଇଫ୍ରେ, ଆକୁ ଯଦି ଦେଖିବା, ଆମେ ଦେଖିବା ଯେ ଆମେ କେଉଁଭଳି ଭାବରେ ଆମ ଆଟିଚ୍ୟୁଡ଼ରେ କେଉଁଠି ପ୍ରୋବ୍ଲେମ୍ ଅଛି, ସମସ୍ୟା ରହିଛି। ଆମେ ଭାଇମାନେ ଶୁଣନ୍ତୁ, ଭାଇ ଭଉଣୀମାନେ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ମୋର ସବୁ ଆକ୍ଟିଭିଟିସ୍କୁ ନିଜେ ଅନୁଧ୍ୟାନ କରୁଥିବା ଦରକାର। ମୋ ପାଇଁ କି ଅନୁଧ୍ୟାନ କଲେ ହେବନି, ମୋର କଥାବାର୍ତ୍ତାରେ, ମୋର ପିଲା ସହିତ ଡିଲ୍ କଲାବେଳେ, ପିଲା ସହିତ କଥାବାର୍ତ୍ତା କଲାବେଳେ, ଏ ସବୁବେଳେ ଏ ମୋ ବ୍ୟାକ୍ଗ୍ରାଉଣ୍ଡରେ ଟ୍ୟୁନ୍ ହେଉଥିବ, ମୁଁ କେଉଁଭଳି ଆଟିଚ୍ୟୁଡ଼ ନେଉଛି ପିଲାକୁ ଡିଲ୍ କଲାବେଳେ। ତେଣୁ ଗୋଟେ କ'ଣ ହୁଏ, ନର୍ମାଲି ହ୍ୟୁମାନ, ଆମେ ଯଦି ହ୍ୟୁମାନ ଇଭଲ୍ୟୁସନ୍କୁ ଦେଖିବା, ମଣିଷ ଗୋଟେ ବେସିକ୍ କାମ, ମାନେ ମଣିଷ ଜୀବନର ଗୋଟେ ବେସିକ୍ ଲକ୍ଷ୍ୟ ଥାଏ, ବେସିକ୍ ହେଉଛି କ'ଣ ଖାଇବ ପିଇବ, ତା'ର ଯାହା ଇଚ୍ଛା ଅଛି ତା'ର ପୂରଣ କରିବା ପାଇଁ, ଏଇଟା ନର୍ମାଲ୍। ହ୍ୟୁମାନ ଇଭଲ୍ୟୁସନ୍ରେ ଆମେ ଦେଖିବା, ମଣିଷ ଗୋଟେ ସ୍ତରରେ
ଯେଉଁଟା ତାର ସେଇଟା ଦରକାର, ତାର ଯାହା ଇଚ୍ଛା ହେଉଛି ସେଇଟା କରିବା ଦରକାର, ତାର ଯାହା ଡିଜାୟର ଆସୁଛି ତାକୁ ପୂରଣ କରିବା ଦରକାର। ଏଇ ତ ଲାଇଫ୍ ଆଉ ଇଏ ଗୋଟେ କାଟାଗୋରି ଅଫ୍ ଲାଇଫ୍, ଯେଉଁ କାଟାଗୋରି ଅଫ୍ ଲାଇଫ୍ରେ ଏସବୁ ଘଟେ ନର୍ମାଲ କଥା। ସେକେଣ୍ଡ କାଟାଗୋରି ଅଫ୍ ଲାଇଫ୍ ସେ ଟିକେ ୱାଇଡର୍ ଚିନ୍ତା କରନ୍ତି, ସେମାନେ ତା ପରିବାର କଥା ଚିନ୍ତା କରନ୍ତି, ତାଙ୍କ ରାଜ୍ୟ କଥା ଚିନ୍ତା କରନ୍ତି, ତାଙ୍କ ଦେଶ କଥା, ସେମାନଙ୍କର ଯେଉଁ ଲାଇଫ୍ର ଯେଉଁ ସ୍ପିୟର୍ଟା ଟିକେ ୱାଇଡର୍, ନିଜ ବିଷୟରେ କନ୍ସେଣ୍ଟ୍ରେଟ୍ ନ କରିକି ସେ ତାର ପରିବାର କଥା ଚିନ୍ତା କଲା। ବହୁତ ଲୋକ ଅଛନ୍ତି ତାଙ୍କର ନିଜର କିଛି ବି ସିଏ, ମୁଁ ଦେଖିଛି ଗୋଟେ ଏକ୍ଜାମ୍ପଲ, ତାଙ୍କ ଲାଇଫ୍ରେ ସେ ଚାକିରି କରିଛନ୍ତି, ସେ ନିଜେ ବାହା ହେଇନାହାନ୍ତି, ତାଙ୍କ ପରିବାର ପାଇଁ ସବୁ କରିଛନ୍ତି, ତାଙ୍କ ଭାଇ ଭଉଣୀକୁ ପଢ଼ାଇବା ପାଇଁ, ତାଙ୍କ ପିଲାମାନେ ତାର ପୁତୁରା ଝିଆରକୁ ପଢ଼ାଇବା ପାଇଁ, ତା ଲାଇଫ୍ ଜୀବନ ଦେଇଦେଇଛନ୍ତି, ପାଠ ଟଙ୍କା ଦେଇଛନ୍ତି, ଜୀବନର ସମୟ ସବୁ ଦେଇଦେଇଛନ୍ତି। ଏମିତି ଗୋଟେ କାଟେଗୋରି ପିପୁଲ୍ ଥାନ୍ତି, ଗୋଟେ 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 କାଟେଗୋରି ଅଫ୍ ପିପୁଲ୍ ଯେଉଁମାନେ ଏଇଭଳି ତାଙ୍କର ଜୀବନକୁ ନେଇକି ବଞ୍ଚନ୍ତି। ଆଉ ଗୋଟେ କାଟେଗୋରି ଅଫ୍ ପିପୁଲ୍ ଯେଉଁମାନେ ଆଦର୍ଶ ତାଙ୍କର ଥାଏ, ମନେକର ସେମାନେ ଚାହାନ୍ତି ଯେ ଯେ ଗରିବଙ୍କ ସେବା କରିବା, ତାଙ୍କର ଆଦର୍ଶ ଥାଏ, ଏବଂ ଟ୍ରୁଲି ମୁଁ କହୁଛି ଯେଉଁଟା ଯେମିତି ଦେଖେଇ ହେବାନି, ଟ୍ରୁଲି ସେମାନେ କରନ୍ତି, ଗରିବଙ୍କ ସେବା କରନ୍ତି, ଦୁଃଖୀ ରଙ୍କୀଙ୍କ ସେବା କରନ୍ତି, କୌଣସି ଅସୁବିଧା ସମୟରେ ଲୋକଙ୍କୁ ଯାଇ ସାହାଯ୍ୟ କରନ୍ତି, ଇଏ ବି ଗୋଟେ କାଟେଗୋରି ପିପୁଲ୍। ଏବଂ ଆଉ ଗୋଟେ ଗୋଟେ କାଟେଗୋରି ପିପୁଲ୍ ଯେଉଁମାନେ ଭଗବାନଙ୍କ ଛଡ଼ା କିଛି ଦେଖନ୍ତି, ସେ ଚାହାନ୍ତି ତାଙ୍କର ଅଭିବ୍ୟକ୍ତି ତାଙ୍କ ଜୀବନରେ ହଉ। ଏଇ ଚାରିଟା କାଟେଗୋରି ଅଫ୍ ପିପୁଲ୍ରେ ଆମେ ସମସ୍ତେ କିଛି ନା କିଛି ଏଭଲ୍ଭ ହେଇକି ଆସୁଛୁ, ଧୀରେ ଧୀରେ ଆମେ କ'ଣ ହେଉଛୁ, ଗ୍ରୋ କରିକରି ଆସୁଛୁ। ପ୍ରଥମେ ଆମ ଜୀବନରେ ଆମେ ପ୍ରଥମେ ଭାବୁ ଯେ ମୋ ଜୀବନରେ ମୁଁ ଏଇଟା ପ୍ରାପ୍ତି ପାଇଁ ମୋତେ ଏଇଆ କରିବାକୁ ପଡ଼ିବ, ସେଇଟା ପ୍ରାପ୍ତି ପାଇଁ ମୁଁ ଏଇଟା କରିବାକୁ ପଡ଼ିବ, ମୋ ଟଙ୍କା ଦରକାର ମୁଁ ଏଇଆ କରିବି, ଏଇ ଯେଉଁ ନିଜର ଆକାଂକ୍ଷାକୁ ପୂରଣ କରିବା ପାଇଁ ସବୁବେଳେ ସେ ଚେଷ୍ଟା କରୁଥାଏ ଏବଂ ଖୋଜେ, ତାକୁ ମୋତେ ଖୋଜେ, ପାଇବାକୁ ଚେଷ୍ଟା କରେ। ଏଇ ଇଭଲ୍ୟୁସନ୍ରେ ଆମେ ଯେଉଁ ଲାଷ୍ଟ ଷ୍ଟେଜ୍ଟା, ସେଇଟା ହେଉଛି ଆମ ପାଇଁ ଇମ୍ପୋର୍ଟାଣ୍ଟ। ଆମେ ଯେତେବେଳେ କାମ କରୁଛୁ, ଆମେ ଏଇ ଅପହିମାନୀରେ ଆସିଲୁ, କୌଣସି କାରଣ ଯାହା ବି ହେଉ, ଆପଣ କୌଣସି କାରଣରୁ ଅନୁଷ୍ଠାନରେ ପ୍ରବେଶ କରିଛନ୍ତି, କାମ କରିଛନ୍ତି, ମାଆଙ୍କ ପାଖରେ ଆସି କଥା ଦେଇଛନ୍ତି ଆମେ କାମ କରିବୁ, ଶିକ୍ଷକତାକୁ ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି, ଏଠି କାହିଁକି ଇମ୍ପୋର୍ଟାଣ୍ଟ ହେଇଯାଉଛି ଶିକ୍ଷକତାରେ ମାନେ ଜିନିଷଟା, ହେଲେ ଆପଣମାନେ ଆଉ କେତେ ଗୁଡ଼ିଏ ଲିଭିଂ ଜିନିଷ ସହିତ ଆପଣ ଡିଲ୍ କରୁଛନ୍ତି, କ୍ଲାସ୍ରେ 40 ଜଣ 20 ଜଣ 25 ଜଣ ପିଲାଙ୍କ ସହିତ ଡିଲ୍ କରୁଛନ୍ତି। ତ ଏଠି କ'ଣ ହୁଏ ନା, ଇଣ୍ଟରେଷ୍ଟିଂ ହେଉଛି ଏଠି ତ ନିଜର ଯେଉଁ ଏକ୍ସପେରିମେଣ୍ଟର ଫିଲ୍ଡଟା ଗୋଟେ ୱାଇଡର୍ ହୁଏ। କେମିତି ୱାଇଡର୍ ହୁଏ, ମନେକର ଆମେ ଗୋଟେ ଅଫିସ୍ରେ କାମ କରୁଛୁ, ଅଫିସ୍ରେ 4ଟା ଲୋକ ଅଛନ୍ତି, 5ଟା ଲୋକ ଅଛନ୍ତି, ସେ 5ଟା ଲୋକ ସହିତ ଯେତେବେଳେ ଡିଲ୍ କରୁଛୁ ଏବଂ 40ଟା ଲୋକ ସାଙ୍ଗରେ ଡିଲ୍ କରୁଛୁ, ଡିଫରେଣ୍ଟ ହେବନି, କାରଣ ସିଏ କ'ଣ କରିବ, ପିଲାମାନେ ତୁମକୁ ପ୍ରତ୍ୟକ୍ଷରେ ବା ପରୋକ୍ଷରେ ତୁମକୁ ଦୋଷ ଦୁର୍ବଳତାକୁ ସେ ଦେଖାଉଥିବେ, ବାରମ୍ବାର ତୁମକୁ କହୁଥିବେ ତୁମ ଦୋଷ, ଜ୍ଞାତ ସାରରେ ହଉ ବା ଅଜ୍ଞାତ ସାରରେ ହଉ, ତୁମ ଭିତରେ ତୁମ ଯେଉଁ ଇମ୍ପଲ୍ସେସ୍କୁ ସେ ଦେଖାଉଥିବେ ଯେ ତୁମ ଭିତରେ ଇଏ ଅସୁବିଧା ହେଉଛି। ସେଇଟା ଆମ ପାଇଁ ଆକ୍ଚୁଆଲି ଟିଚର୍ଙ୍କ ପାଇଁ ମାନେ କ'ଣ ଫେସିଲିଟିସ୍ଟା ବେଶୀ, କାରଣ ଦେଖ ମନେକର ଗୋଟେ ପିଲା ଦୌଡ଼ୁଛି, ମନେକର ସେ ଆଥଲେଟ୍ରେ ସେ ଦୌଡ଼େ, ଯେତେବେଳେ ଦୌଡ଼େ ତାକୁ ବିଲ ରାସ୍ତାରେ ଦୌଡ଼ିବା ପାଇଁ ଯେଉଁ ସ୍ପିଡ଼୍ରେ ଦୌଡ଼ି ପାରିବ, ସେ ଯଦି ପ୍ରପର୍ ଜୋତା ପିନ୍ଧିଲା, ପ୍ରପର୍ ମ୍ୟାଟ୍ ଉପରେ ଦୌଡ଼ିଲା, ତା ସ୍ପିଡ଼୍ଟା ଅଧିକ ହୋଇଯିବ। ତ ପ୍ରପର୍ ଯଦି ତା'ର ଏନ୍ଭାୟରମେଣ୍ଟଟା ଠିକ୍ ହେଇଗଲେ, ତ ସ୍ପିଡ଼୍ଟା ସେ ପ୍ରପର୍ ତା ସ୍ପିଡ଼୍ଟା ବାହାରିଯିବ। ଆମ ପାଇଁ ହେଉଛି ଟିଚର୍ସ ପାଇଁ ରେଜିଷ୍ଟାନ୍ସ ଯେତେ ଅଧିକ ହେବ, ଆମର ସ୍ପିଡ଼୍ ବି ସେତେ ଅଧିକ ହେବ, ତାହେଲେ ଆମକୁ ଯେହେତୁ ଆମ ସାଙ୍ଗରେ ଆମ ସାମ୍ନାରେ ଯେଉଁମାନେ ଅଛନ୍ତି ସିଏ ଆକ୍ଚୁଆଲି ଆମକୁ କ'ଣ କରୁଛନ୍ତି, ପ୍ରତି କ୍ଷେତ୍ରରେ ଆମକୁ ଆମକୁ ଇଙ୍ଗିତ କରୁଛନ୍ତି ଯେ ତୁମର ୟୋଗିକ ଆଟିଚ୍ୟୁଡ଼୍ ଅଛି କି ନାହିଁ। ମୁଁ ମନେକର କ୍ଲାସ୍ରେ ମୋ ଭିତରେ କୌଣସି ପ୍ରକାର ସ୍ପନ୍ଦନ ସୃଷ୍ଟି ହେଲା, ସ୍ପନ୍ଦନ ଅର୍ଥ ହେଉଛି ରାଗିଲି କି ଯାହା ବି କଲି, ସେ ଯେଉଁ ସ୍ପନ୍ଦନ ମୁଁ ପ୍ରପର୍ଲି କଣ୍ଟ୍ରୋଲ୍ କରିପାରୁଛି କି ନାହିଁ, ଅଲଗା ଜାଗାରେ ମେ ବି ହେଇପାରେ, କିନ୍ତୁ ପିଲାଙ୍କ ପାଖରେ ଯେତେବେଳେ ଡିଲ୍ କରୁଛି ସେତେବେଳେ ମୁଁ ଦେଖୁଛି ସ୍ପନ୍ଦନ। ଆଉ ଗୋଟେ ମେଜର୍ ଜିନିଷ ଆମେ କ୍ଲାସ୍ରୁମ୍ରେ କରୁ, କ୍ଲାସ୍ରୁମ୍ରେ ଆମ ପାଇଁ ସାମ୍ନାରେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ପିଲାଙ୍କୁ ପ୍ରିଫରେନ୍ସ ଦେଇଥାଉ, ଏଇଟା ବି ଗୋଟେ ପୁରା ସମ୍ପୂର୍ଣ୍ଣ ଭାବେ ଅଣ ଆଧ୍ୟାତ୍ମିକ ଆଟିଚ୍ୟୁଡ଼୍, ଯେ ପିଲାଙ୍କ ପ୍ରିଫରେନ୍ସର ଅର୍ଥ ହେଉଛି ଆମେ ପିଲା ଯେ ଭଲ ମାର୍କ ରଖେ, ସମସ୍ତଙ୍କର ଏକା ଜିନିଷ, ମୁଁ ଯେତେବେଳେ କହୁଛି ଆମମାନଙ୍କର ତ ମୁଁ ବି ଇନକ୍ଲୁଡ଼େଡ଼୍ ମି, ମୁଁ ବି ସେଇଆ, ଯେତେବେଳେ ପିଲା ଭଲ ମାର୍କ ରଖୁଛି ଆମର ପ୍ରିଫରେନ୍ସ କ'ଣ ହୁଏ, ସେ ପିଲା ପ୍ରତି ଯାଏ ନା ଯାଏନି, ମାନେ ଆମର ତା ପ୍ରତି ଅନୁରାଗଟା ପଳାଏ ନା ପଳାଏନି, ସ୍ୱାଭାବିକ ପଳାଏ। ଆଉ ଗୋଟେ ପିଲା ବି ମାର୍କ କରେ ଯେ କ୍ଲାସ୍ରେ ଏ ଅପା ବା ଭାଇ ତାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ଏଇ ମନୋଭାବ ଯଦି ସୃଷ୍ଟି ହେଉଛି ଆକ୍ଚୁଆଲି ଅପହାଇମାନେ ଆମକୁ ଏଗେନ୍ ଆମେ ଆମ ନିଜକୁ ପଚାରିବା ଉଚିତ, ଆମକୁ ସେ ଆଟିଚ୍ୟୁଡ଼୍ରୁ ବାହାରିବା ଦରକାର ଯେ କ'ଣ ଇଭିନ୍ ଲୁଚେଇକି ବି ନୁହେଁ, ମୁଁ ଏମିତି ବି ନୁହେଁ ବେଳେବେଳେ ଲାଗେ
ମୁଁ ଲୁଚେଇକି ମୋ ପିଲାଟାକୁ ପ୍ରିଫରେନ୍ସ ଦେଉଛି, ବାହାରେ ପ୍ରକାଶ କରୁନି, କିନ୍ତୁ ମୁଁ ଭିତରେ ଭିତରେ ମୋର ତା ପ୍ରତି ଯେଉଁ ପ୍ରିଫରେନ୍ସଟା ପ୍ରକାଶ କରିଦେଉଛି। ମାର୍କିଂ କଲାବେଳେ ଟିକେ ମୋ ହାତ ପଳାଉଛି, ପଳାଉନି ଯେ ଏ ପିଲାଟା ଭଲ କରେ ତା ଟିକେ। ଏଇ ଯେଉଁ ପ୍ରିଫରେନ୍ସ ପିଲା ପ୍ରତି ବା ତାକୁ କ'ଣ ହୁଏ କ୍ଲାସ୍ରେ ଆମେ କାହାକୁ ଗୋଟେ ଚକୋଲେଟ୍ ଦେଇଦେଉଛୁ, ଏଇଟା ଏତେ ଡେଞ୍ଜରସ୍ ଇନ୍ ୟୋଗିକ ସାଧନା, ଭେରି ଡେଞ୍ଜରସ୍। ତାର ତାର ତ ମନ ଦୁଃଖ ହେଉଛି, ସେ ପିଲା ଯେଉଁ ଦେଖୁଛି ସାମ୍ନାରେ ଆମମାନଙ୍କର ମନୋଭାବକୁ, ତାର ତ ମନ ଦୁଃଖ ହେଉଛି ନିଶ୍ଚିନ୍ତ, କିନ୍ତୁ ଆମେ ଆମର ଚେତନାରେ ତଳୁ ଖସୁଛୁ। ଏଇଟା ହେଉଛି ଗୋଟେ ବିରାଟ ବଡ଼ କଥା, ଯେତେବେଳେ ଆମେ ଯେତେବେଳେ କାମ କରୁଛୁ ୱିଦାଉଟ୍ ପ୍ରିଫରେନ୍ସରେ ଆମେ କାମ କରିବା ଉଚିତ, ପିଲାଙ୍କୁ ଯେତେବେଳେ ଡିଲ୍ କରୁଛୁ ୱିଦାଉଟ୍ ପ୍ରିଫରେନ୍ସ, କାରଣ ପ୍ରିଫରେନ୍ସ ଦେବା ହିଁ ଗୋଟେ ପୁରା ସମ୍ପୂର୍ଣ୍ଣ ଭାବେ ଅଣଆଧ୍ୟାତ୍ମିକ ଆଟିଚ୍ୟୁଡ଼, ଜମା ୟୋଗିକ ଆଟିଚ୍ୟୁଡ଼ ନୁହେଁ। ତେଣୁ ଆମେ ଯେତେବେଳେ କ୍ଲାସ୍ରେ ଡିଲ୍ କରୁଛୁ କାହିଁକି ଦେବା କଥା ନୁହେଁ, କାରଣ ଗୋଟେ ପିଲାର ସାମର୍ଥ୍ୟ ରହିଛି ମ୍ୟାଥ୍ରୁ 100 ରଖିବ, ସାମର୍ଥ୍ୟ ରହିଛି, କିନ୍ତୁ ଯିଏ ରଖିନି ତା ଭିତରେ ଯେ ଅନ୍ୟ ସାମର୍ଥ୍ୟ ନାହିଁ ବା ତା ଭିତରେ ଯେଉଁ ସମ୍ଭାବନା ଅଛି ଆ ଭିତରେ ସେ ସମ୍ଭାବନା ନାହିଁ, ସେ କଥା ତ ନୁହେଁ ନା। ତ ମୁଁ କେମିତି ଡିଷ୍ଟିଙ୍ଗୁଇସ୍ କରିବି, ମୁଁ କେମିତି ଦୁଇ ଜଣଙ୍କୁ ଡିଷ୍ଟିଙ୍ଗୁଇସ୍ କରିବି, ଯଦି ଜଣଙ୍କ ପାଖରେ ମ୍ୟାଥ୍ରେ ସିନା ଭଲ ରଖିଛି କିନ୍ତୁ ସମ୍ଭାବନା ଆ ଭିତରେ ଯାହା ଅଛି ମ୍ୟାଥ୍ରେ ଯିଏ 0 ରଖିଛି ତା ସମ୍ଭାବନା ମଧ୍ୟ ତା ଭିତରେ ଅଛି। ମୁଁ ଯଦି ଦୁଇଟାକୁ ଡିସ୍କ୍ରିମିନେଟ୍ କଲି, ଦୁଇ ଜଣକୁ ଅଲଗା କରି ଦେଖିଲି, ତାହେଲେ ଗୋଟେ ବିରାଟ ବଡ଼ ପାପ କଲି। ଆକ୍ଚୁଆଲି ପାପ ଶବ୍ଦ ଆପ୍ରୁଭ୍ ଏଇଟା ମୁଁ କାହିଁକି, ଟିଚର୍ ବା ଶିକ୍ଷକ ଜଣେ ଯଦି ପିଲାକୁ କହୁଛି ଏଭଳିଆ କେବେ ବି କରିବା କଥା ନୁହେଁ। ରିସେଣ୍ଟଲି ଆଶ୍ରମରେ ଡାଇନିଂରେ ଖାଇଲା ବେଳେ ସିଏ ଜାଣିନାହାନ୍ତି ମୁଁ, ସିଏ ଜଣେ ମା ଆଉ ତାର ପିଲା ବସିକି ଖାଉଛନ୍ତି, ସେ ଓଡ଼ିଆ ଲୋକ, ସେ ଜାଣିନାହାନ୍ତି ମୁଁ ଓଡ଼ିଆକି କେଉଁ ଲାଙ୍ଗୁଏଜ୍, ସେ ନର୍ମାଲି ତାଙ୍କ ମା ଝିଅ କଥାବାର୍ତ୍ତା ହେଉଛନ୍ତି, ମା ପଚାରୁଛି ଆଉ ସେ ପିଲା କହୁଛି ଆଉ ତୁ ମାଆକୁ କ'ଣ ମାଗିଲୁ, ପିଲା କିଛି ଉତ୍ତର ଦେଉନି ନା, ସେ ପିଲା କହୁଛି ହଁ ମାଗିଲି କହିକି ସେ ଧୀରେ ଧୀରେ କଥା ହେଉଛନ୍ତି, ମୁଁ ତ ସାଇଡ଼୍ରେ ବସି କହୁଛନ୍ତି ଆଉ କ'ଣ ମାଗିଲି ନା ମୁଁ ମାଗିଲି ଆଉ, ମାନେ ପିଲା ଆଭଏଡ଼୍ କରୁଛି ମାଆଙ୍କୁ ଯେ ସେ କ'ଣ ମାଆଙ୍କୁ କହିଛି ସେ କହିବନି, ତା ମାଆ ଉତ୍ତର ଦେଉଛି ତୁ ମାଆକୁ ବି କହିବୁନୁ, ମାନେ ତା ନିଜ ମାଆ, ଏଠି ସ୍ତ୍ରୀ ମାଆଙ୍କ କଥା ପଡ଼ିନି, ସେ କହୁଛି ତୁ ମାଆକୁ ବି କହିବୁନୁ, ମାନେ ମୁଁ ଆର ଦିଗଟା କହୁଛି କାହିଁକି ମୁଁ କୋଶ୍ଚିନ୍ଟା ଉଠେଇଲି। ଏକ୍ଜାକ୍ଟଲି ଆମେ ଯେତେବେଳେ ଆମର ଯେଉଁ ଆବେଗମୟ ସତ୍ତାଟି, ଆମେ ଯେଉଁ ଇମୋସନାଲ୍ ପାର୍ଟି ଆମ ଭିତରେ ରହିଛି, ଇଏ ସବୁବେଳେ ଆମ ସାମ୍ନାରେ ଠିଆ ହୁଏ ଏବଂ ମାଆ ଆଉ ସେ ପିଲା ଭିତରେ ବାଡ଼ ହୋଇକି ଠିଆ ହୁଏ, ପାଚିରି ହୋଇକି ଠିଆ ହୁଏ ପୁରା। ପିଲା ଯେତେବେଳେ ସ୍କୁଲ ଟିଚର ସବୁବେଳେ ଚାହେଁ ଯେ ପିଲା ଯେଉଁ ପିଲାଟି କ୍ଲାସ୍ରେ ଅଛି ସିଏ ତାଠୁ ବହୁତ ଆପ୍ରିସିଏସନ୍ ଚାହେଁ, ତାଠୁ ରିକଗ୍ନାଇଜ୍, ଟିଚର୍ ବି ଚାହେଁ ପିଲାଠୁ ରିକଗ୍ନାଇଜ୍, ଇଏ ଭଲ ଟିଚର୍, ଇଏ ଭଲ ପଢ଼ାନ୍ତି, ଭଲ ମ୍ୟାଥ୍ ପଢ଼ାନ୍ତି, ଭଲ ସାଇନ୍ସ ପଢ଼ାନ୍ତି, ଇଏ ଭାରି ଭଲ, ଏଇ ରିକଗ୍ନିସନ୍ ବି ଟିଚର୍ ବି ଚାହେଁ। ଏବଂ ଚାହୁଁ ଚାହୁଁ କ'ଣ ହୁଏ, କେତେବେଳେ ତା ଆଗରେ ପାଚିରି ହେଇକି ଠିଆ ହେଇଯାଏ ମାଆ ଆଉ ତା ଭିତରେ, ଏ ଯେଉଁ ନିଜର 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 ମାଆ ମାନେ ଫିଜିକାଲ୍ ମଦର୍ ସହିପାରୁନି ଯେ ତା ପିଲାଟି କହୁଛି, ପିଲାଟା ଅସି ମାନେ ଚାହୁଁନି ଯେ ମାଆଙ୍କୁ ସେ ଯାହା କହୁଛି ତାକୁ କହିବାକୁ, ସେ ଚାହୁଁନି ସେ କଥା, କିନ୍ତୁ ମାଆ ଏତେ ବ୍ୟସ୍ତ ହେଇଗଲାଣି ମାନେ ଫିଜିକାଲ୍ ମାଆ ବ୍ୟସ୍ତ ହେଇଗଲାଣି, ତୁ ମାଆଙ୍କୁ ଯାହା କହୁଛୁ ମୋତେ କହିବୁନି, ମାଆକୁ ବି କହିବୁନି, କାହିଁ କହିବୁ ସେ, ଏବେ ମୁଁ କାହିଁକି ଜିଦ କରିବି ସେ ମୋତେ କହୁ ବୋଲି। ଏକ୍ଜାକ୍ଟଲି ଆମେ ଯେତେବେଳେ ପିଲାଙ୍କ ସହିତ ଡିସ୍କୁଲ ଏକ୍ଜାକ୍ଟଲି ସେମ୍ ଆମ ଭିତରେ ସ୍ପନ୍ଦନ କ୍ରିଏଟିଭ, ମୁଁ ଟିଚର୍ ସେ ମୋତେ ରେସ୍ପଣ୍ଡ କରିବନି, ସେଇଠି ମାଆଙ୍କ ଆଉ ଆ ଭିତରେ ଗୋଟେ ବାଡ଼ ସୃଷ୍ଟି କରୁ, ଆମେ ଇମୋସନାଲ୍ ପାର୍ଟରେ ଗୋଟେ ପାଚେରି ସୃଷ୍ଟି କରୁ। ଆମେ ଯେତେବେଳେ ସ୍କୁଲରେ ଛୋଟବେଳେ ପଢ଼ୁଥିଲୁ ସେତେବେଳେ ଆମେ କେହି ଦୁଷ୍ଟାମୀ କରୁ ବା କିଛି କଲୁ କାମ, ଭୁଲ କାମ କଲୁ, ଏଠି ସମସ୍ତେ ଅପାଙ୍କୁ ଚିହ୍ନିଥିବ, ରେଳା ଅପାଙ୍କୁ, ସିଏ ଆମକୁ ସିଧା କୁହନ୍ତି ତୁମ ପ୍ରୋବ୍ଲେମ୍ ନେଇକି ମାଆଙ୍କୁ ସମାଧିରେ କୁହ, କାରଣ ଦିସ୍ ସୁଡ୍ ବି ଦ ଆଟିଚ୍ୟୁଡ଼। ଆମେ ଯେତେବେଳେ ଆମେ କ'ଣ କରୁଛୁ, ଆମେ ଭାବୁଛୁ ଆମେ ସମାଧାନର ବାଟ ଆମେ ବାହାର କରିଦେବୁ, ପିଲାକୁ ଠିକ୍ ବାଟରେ ଆମେ ନେଇଯିବୁ, ପିଲାକୁ ପ୍ରପର୍ଲି ଆମେ କରିଦେବୁ, ଏଇ ଆଟିଚ୍ୟୁଡ଼ରୁ ଆମକୁ ମୁକ୍ତ ହେବାକୁ ପଡ଼ିବ। ଆମେ ଯେତେବେଳେ ପିଲା ଆଉ ଭଗବାନଙ୍କ ଭିତରେ ପାଚିରିକି ଠିଆ ହେଲୁ, ଏହା ମଧ୍ୟ ଗୋଟେ ଅନ୍ଯୌଗିକ ପ୍ରୋସେସ୍, ଏ କେବେ ବି ଠିକ୍ ପ୍ରୋସେସ୍ ନୁହେଁ, କିନ୍ତୁ ଆମେ ସବୁବେଳେ ଠିଆ ହେଇଯାଉ, ସବୁବେଳେ ଆମେ ଠିଆ ହେଇଯାଉ, ଆମେ ଚାହୁଁ ପିଲା ମୋତେ ରିକଗ୍ନାଇଜ୍ କରୁ ଦେନ୍ ମଦର୍ ଆଣ୍ଡ ଶ୍ରୀରବିନ୍ଦ୍ର, ମୋ କ୍ୱାଲିଟିକୁ ସେ ରିକଗ୍ନାଇଜ୍ କରୁ। ଆକ୍ଚୁଆଲି ଯୋଗିକ ଆଟିଚ୍ୟୁଡ଼୍ ହେଉଛି ମୁଁ କିଛି ବି ନୁହେଁ, ମାଆଙ୍କ ଶକ୍ତି ଓ ଚେତନାରୁ
ମୁଁ ତାକୁ କିଛି ଦେଇପାରିଛି, ତା ପାଖରେ ପହଞ୍ଚେଇ ପାରିଛି, ତା ଭିତରେ ତାକୁ ସ୍ପର୍ଶ କରିପାରିଛି। ଦିସ୍ ଇଜ୍ ଦ ଆଟିଚ୍ୟୁଡ଼। ମୁଁ ଯଦି ମୋ ଆଟିଚ୍ୟୁଡ଼ରେ ଚେଞ୍ଜ ନ ଆଣିଲି, ସବୁବେଳେ ସମସ୍ୟା ହେଇକି ଦେଖାଯିବ, ସବୁ ଘଟଣା ସମସ୍ୟା ହେଇକି ଦେଖାଯିବ। ତ ସବୁବେଳେ ଆମେ ଯେତେବେଳେ ପିଲାଙ୍କୁ ଡିଟ୍ କରୁ, ଆମେ ସବୁବେଳେ ଚେଷ୍ଟା କରିବା ତାଙ୍କୁ ଯେମିତି ମାଆଙ୍କ ସହିତ କନେକ୍ଟ କରିବା। ମୁଁ ଓହରି ଯାଉଥିଲି, ସେ ମୋ ଉପରେ ବିଶ୍ୱାସ କରୁଛି ନା। ବହୁତ ସମୟ ଦେଖା ହୁଏ ଯେ ପିଲା ତା ଲାଇଫ୍ର ବହୁତ ଯେଉଁମାନେ ବହୁତ ଏକ୍ସପିରିଏନ୍ସ ପଢ଼ିମାନେ ଅଛନ୍ତି ସେମାନେ ବେଶୀ ଜାଣିପାରିଥିବେ ଦେନ୍ ୟଙ୍ଗର ପଢ଼ିମାନେ, କାରଣ ସେମାନେ ପିଲାମାନେ ତାଙ୍କ ପର୍ସନାଲ୍ ଜିନିଷ ବି କହନ୍ତି ଯେ ମୋର ଏଇ ଅସୁବିଧା ହେଇଛି, ସେ ଅସୁବିଧା ହେଇଛି, ଏକଦମ ପର୍ସନାଲ୍। ଯେଉଁଗୁଡ଼ା ସେ ମାଆ ବାପ ବି କହିବି ନା, ସେ ଅପ ହେଇକି କହିବି। ସେ ଯେଉଁ ବିଶ୍ୱାସ ରହିଛି, ସେ ବିଶ୍ୱାସଘାତକତା କେବେ ବି କରିବାନି ଯଦି ଆମେ ତା ଭିତରେ ଡେଇଁ ପଡ଼ିବା, ତା ଇମୋସନ୍ ଭିତରେ ଆମେ ଡେଇଁ ପଡ଼ିବା। ଆମେ ସବୁବେଳେ ଚେଷ୍ଟା କରିବା ଯେ ସେଇ ସମୟରେ ମାଆଙ୍କୁ କଣ୍ଟାକ୍ଟ କରିବାକୁ, ତାକୁ କହିବା ତୁ ମାଆଙ୍କୁ କହ, ମାଆଙ୍କୁ ଜଣା, ମାଆଙ୍କୁ ସବୁ କଥା କହ। ଏଇ ଆଟିଚ୍ୟୁଡ଼ ଆମେ ସବୁବେଳେ ବହନ କରିକି ଯିବା। ଏଇ ଆଟିଚ୍ୟୁଡ଼ ଯଦି ଆମ ଭିତରେ ନ ଆସିବ, ତାହେଲେ ଆମେ କ'ଣ କହିଥିବା, ଦୁଇ ଜଣଙ୍କ ଭିତରେ ବାଡ଼ ହେଇକି ଠିଆ ହେଇଥିବ, ସେ ଆମ ଉପରେ ବେଶ ଆମ ପ୍ରତି ବେଶୀ ଆକର୍ଷିତ ହେଉଥିବ ଦେନ୍ ମଦର ଆଣ୍ଡ ଚିଲଡ୍ରେନ୍। ଆମେ ସବୁବେଳେ ନିଜକୁ ମାନେ ନିଜ ଜାଗାରୁ ଓହରି ଯାଉଥିବା, ସବୁବେଳେ କହୁଥିବା ତୁ ସିଆଡ଼େ କହନା, ମାଆଙ୍କୁ କହ, ମାଆଙ୍କୁ ଜଣା, ଇଟ୍ ଇଜ୍ ଦ ରାଇଟ୍ ଆଟିଚ୍ୟୁଡ଼। ଯେତେବେଳେ ଆମେ ଧୀରେ ଧୀରେ ଦେଖିବା ଲାଇଫ୍ରେ ଆଗେଇ ଯିବା, ଯେ ଶୁଣ ଏଇ ଯେଉଁ ଆମେ ଧୀରେ ଧୀରେ କ'ଣ ହୁଏ, ଆମେ ପାଦ ବଢ଼ିକି ଆଗେଇବାକୁ ଯାଉଛୁ, ଆମେ ନିଜେ ବି ଜାଣିପାରିବା କେଉଁ ଜିନିଷରୁ ମୁଁ ନିଜକୁ ଓହରି ଆଣିବି, ଆମେ ନିଜେ ଜାଣିପାରିବା। ପିଲା କାହିଁକି, କାରଣ ଗୋଟେ ଲାଇଫ୍ରେ ଗୋଟେ ବହୁତ ବଡ଼ ଲାଇଫ୍, ମାନେ 23-24 ବର୍ଷ ହେଲାଣି ମୁଁ ସ୍କୁଲ ପିଲାଙ୍କ ସହିତ କାମ କରୁଛୁ। ବହୁତ ଜିନିଷ ଗୋଟେ ଲାଇଫ୍ରେ ପିଲାଙ୍କ ସହିତ ମିଶିଲା ବେଳେ ଅସୁବିଧା ମୁଁ ଦେଖିଛି କ'ଣ, ସୁବିଧା ଦେଖିଛି କ'ଣ, କେଉଁଠି କେତିକି ପଶିବି, କେତିକି ପିଲାକୁ ହେଲ୍ପ କରିବି, କେଉଁଠି ବାହାରିକି ରହିବି, କେଉଁଠି ଦୂରରେ ରହିକି ସାହାଯ୍ୟ କରିବି, ସବୁ ଏକ୍ସପେରିମେଣ୍ଟ ହେଇଛି, ସବୁଥିରେ ଫେଲ୍ୟୁର୍ ରହିଛି, ସବୁଥିରେ ଫେଲ୍ୟୁର୍ ଯେ ଲାଗିଛି ତୁମର କିଛି ବି ରୋଲ୍ ନାହିଁ। ସବୁ ଜାଗାରେ ମୁଁ ଯାହା ବି ଏକ୍ସପେରିମେଣ୍ଟ କରିଛି, ଯେଉଁଠି ମୁଁ ନିଜେ ନିଜକୁ ଥୋଇଛି, ଇଟ୍ସ ଏ ଗ୍ରେଟ୍ ଫେଲ୍ୟୁର୍, ଇଟ୍ସ ଏ ଗ୍ରେଟ୍ ଫେଲ୍ୟୁର୍। ତାଦେହରେ କିଛି ବି ଆଉଟ୍ପୁଟ୍ ବାହାରିନି, ଆଉଟ୍ପୁଟ୍ ହେଇପାରେ ତୁମ ସହିତ ଭଲ ସମ୍ପର୍କ ରହିପାରେ, ତାର ଆଉଟ୍ପୁଟ୍ ଆଉ କିଛି ବାହାରିନି। ଆଉଟ୍ପୁଟ୍ ସେତିକି ଯେତେବେଳେ ସେ ମାଆଙ୍କ ଶ୍ରୀବିନ୍ଦୁକୁ ଟର୍ନ ନ କରିଛି। ଏଇଟା ଆମ ଲାଇଫ୍ରେ ପ୍ରତି କ୍ଷେତ୍ରରେ ଆମେ କାମ କଲାବେଳେ ସେ ଅନୁଭବକୁ ଭିତରେ ରଖିକି ଆଗେଇ ଯିବାକୁ ପଡ଼ିବ। ଯଦି ସେ ଅନୁଭବ ଧରିକି ନ ଆଗେଇବି କ'ଣ କାମ କଲି? ପ୍ରଜୟ ଗୋଟେ କ୍ୱେଶ୍ଚିନ୍ ଉଠେଇଲେ, ଆମେ କ'ଣ ଟଙ୍କା ପଇସା କଥା, ଏଇ ରିସେଣ୍ଟ ଏ ଆଶ୍ରମ ଭିଜିଟ୍ରେ ଜଣେ ସାଧିକାଙ୍କୁ ଦେଖା କଲେ, ସେ ଗୋଟେ ଷ୍ଟୋରୀ ନ୍ୟାରେଟ୍ କଲେ, ଟ୍ରୁ ଷ୍ଟୋରୀ। ସେଇ ସମୟରେ ସେ କ'ଣ କରୁଛନ୍ତି, ଆଶ୍ରମର ଇନିସିଆଲ ଅବସ୍ଥାରେ, ବର୍ତ୍ତମାନ ଯେମିତି ଆମେ ଆଶ୍ରମକୁ ଦେଖୁ ଯେଉଁମାନେ ଯାଇଛ, ସମ୍ କମ୍ଫର୍ଟେବୁଲ ଇଜ୍ ଦେୟାର, ଫ୍ୟାନ୍ ଆଟଲିଷ୍ଟ ଅଛି, ବହୁତ ଜାଗାରେ ଏସି ଅଛି, ଫ୍ୟାନ୍ ଅଛି, ଲୋକ ଆରାମରେ ରହିବା ପାଇଁ ରୁମ୍, ବହୁତ ଫର୍ନିସ୍ ରୁମ୍ ଦିଆହେଇଛି ସାଧକମାନଙ୍କୁ, ସବୁ ସୁବିଧା ଅଛି। କିନ୍ତୁ ଇନିସିଆଲ ଷ୍ଟେଜ୍ରେ ସେ ନଥିଲା। ଜଣେ ବହୁତ ଗୋଟେ ପିଲା ଆସିଲା ଆଶ୍ରମରେ ତା ମା ବାପାଙ୍କ ସହିତ, ସେ ଜିଦି କଲା ମୁଁ ଆଶ୍ରମରେ ରହିବି ବୋଲି, ସେ ଆଶ୍ରମରେ ରହିଲା ସେ ପିଲାଟି। ଏ ଷ୍ଟୋରୀ ବହୁତ ଜଣଙ୍କର, କିନ୍ତୁ ରିସେଣ୍ଟ ଯେହେତୁ ଶୁଣୁଛି ମୁଁ ଚାହୁଁଛି ସେଟା ସେୟାର କରିଦେବ। ସେ ଆଶ୍ରମରେ ରହିଲେ, ତାକୁ ସିଏ ଜଣଙ୍କ ସାଙ୍ଗରେ ରହିଲେ, କାରଣ ସେ ଝିଅ ପିଲାଟି ଗୋଟେ ଆଶ୍ରମରେ ଆଉ ଗୋଟେ ପରିବାର ରହୁଥିଲେ, ସେ ପରିବାର ସାଙ୍ଗରେ ତା ମା ବାପା ଝିଅଟିକୁ ଛାଡ଼ିଦେଇ ଗଲେ, କହିଲେ ପିଲାଟି ରଖିବ। ଏବଂ ସେ ମା ବାପା ବହୁତ ଧନୀ ଘରର, ମାନେ ବହୁତ ଏଷ୍ଟାବ୍ଲିଶ୍ ଲୋକ ଘରର, କିନ୍ତୁ ସେଠି କିଛି ନାହିଁ, ଘରରେ ଫ୍ୟାନ୍ ନାହିଁ, କିଛି ନାହିଁ, ଏବଂ ସେ ଘରେ ତିନି ଜଣ ରହିପାରିବେନି। ସେ କ'ଣ କରୁଥିଲେ, ସେ ବାପାଟି ରାତିରେ ବାରାଣ୍ଡାରେ ମଶାରୀ ଟାଙ୍ଗି ଶୁଅନ୍ତି ଏବଂ ଦିନବେଳେ ଯାଆନ୍ତି। ତ ମା ବାପା ଆସିଲେ ପରେ, ମା ତାଙ୍କୁ ଆପ୍ରୁଭ୍ କରିଥିଲେ ତୁ ରୁହ ବୋଲି, ମା ବାପା ଆସିଲେ, ଆସିଲା ପରେ ଦେଖିଲେ ଝିଅ ଅବସ୍ଥା, ମାନେ ଅଲି ଅଳି ଝିଅ, ସିଏ ବାରାଣ୍ଡାରେ ଘରେ ବି ରହିପାରୁନି, ବାରାଣ୍ଡାରେ ଶୋଉଛି, ଫ୍ୟାନ୍ ନାହିଁ, କିଛି ନାହିଁ, ଗରମରେ ସିଏ ଶୋଉଛି। ତ ସିଏ ଯାଇକି ମାଆଙ୍କୁ କହିଲେ, ମା ସିଏ ଏମିତି ରହୁଛି ଆଉ ତାକୁ ନେଇଯିବି। ମାଆକୁ ସୀମା କହୁଛନ୍ତି, ମାଆଙ୍କୁ ସିଏ କହୁଛନ୍ତି ଯେ ମୋ ଝିଅକୁ ରଖିବ, ମାନେ ସେ ବହୁତ ଅସୁବିଧାରେ ଚଳୁଛି, ରଖିପାରିବେନି। ସେ ଝିଅ କିନ୍ତୁ ଯିବା ପାଇଁ ରାଜି ନୁହେଁ, ସେ କହୁଛି ମାଆଙ୍କ ଘରେ ରହିବ। ଯେତେବେଳେ ସେ ମାଆ କହୁଛନ୍ତି, ମାଆ କହୁଛନ୍ତି ଯେ ମୁଁ ତାର ସବୁ ଦାୟିତ୍ୱ ନେଇଛି, ତୁ ଆଉ ବ୍ୟସ୍ତ ହେ। ଯେହେତୁ ସେ ମାଆ କହୁଛନ୍ତି, ତା ନିଜ ଫିଜିକାଲ ମାଆ, ସେ ଛାଡ଼ିକି ଆସୁଛନ୍ତି। ତାପରେ ଷ୍ଟୋରି ଅଛି, ସେ କେତେ ମହାନ ହେଇଛନ୍ତି, ସେ କାମରେ ବହୁତ ରେସ୍ପନ୍ସିବିଲିଟି ପାଇଛନ୍ତି। ଏକ୍ଜାକ୍ଟଲି ଆମେ ଆମ ଆମେ ଏଇ ପାର୍ଟଟା ଦେଖିବାନି,
ଦେଖି ମାନେ ଅର୍ଥ ହେଉଛି ଏଇଆ, ଯଦି ମା କହୁଛନ୍ତି ଯେ ମୁଁ ତତେ ଗ୍ରହଣ କଲି, ଆଠୁ ଲାଇଫରେ କ'ଣ ଆଉ ମିଠା କଥା ହେଇପାରେ? ଯଦି ସବୁ ଅସୁବିଧା ଗୋଟେ ସେ ମା କହୁଛନ୍ତି ମୁଁ ତତେ ଗ୍ରହଣ କରିଦେଲି ତୁ ମୋର ବୋଲି, ଯଦି ଏଇ ରିକଗ୍ନିସନଟା ମିଳିଲା ଆଠୁ ଆଉ କ'ଣ ମିଠା କଥା ହେଇପାରେ? ଆଠୁ କ'ଣ ଆମେ ଅଧିକ ଆଶା କରିପାରୁ? ଆଠୁ କ'ଣ ଆମେ ଅଧିକ ପାଇବୁ ଲାଇଫରେ? ଯଦି ସିଏ ମା କହୁଛନ୍ତି, ଦିବ୍ୟଜନନୀ କହୁଛନ୍ତି ଇଏ ମୋର ବୋଲି, ଆ ଦାୟିତ୍ୱ ମୁଁ ନେଲି, ଆଉ ଆଠୁ କ'ଣ ଆମକୁ, ଆଠୁ କ'ଣ ଆଉ ଅଧିକ ଆମକୁ ଲକ୍ଜୁରିୟସ୍ ଜିନିଷ ଦରକାର ଯଦି ସିଏ କହୁଛନ୍ତି ମୋର ବୋଲି? ଆମେ ଆକ୍ଚୁଆଲି ସେଇଆ ଚାହୁଁଛୁ ଆଜ୍ ଏ ଟିଚର୍, ଯେ ସିଏ ମୁଁ ଯେଉଁ ପିଲାଙ୍କୁ ପଢ଼ାଉଛୁ ନା, ପିଲାଙ୍କୁ ପଢ଼ାଇବା ପାଇଁ ସିଏ ରିକଗ୍ନାଇଜ୍ କରିଦିଅନ୍ତୁ ଯେ ଏଇ ପିଲାଟି ଠିକ୍, ଯେ ମୋର ପିଲା ବହୁତ ଠିକ୍ କାମ କରୁଛି, ଏହି ଆମେ ଚାହୁଁଛୁ ଲାଇଫ୍ରେ। ଆମେ ଯେତେବେଳେ କହୁଛୁ ମାଆଙ୍କ କାମ କରୁଛୁ ବୋଲି, ଆଉ ଗୋଟେ ଆସ୍ପେକ୍ଟ ମୁଁ କହୁଛି ଯେ ମାଆଙ୍କ କାମ କରୁଛୁର ଅର୍ଥ କ'ଣ? ଆମେ ଦେଖିବା ଏଇ ଯେଉଁ ଗୋଟେ ମନସ୍ତୁତିକ ଦିଗରେ ଦେଖିବା ଯେ ମାଆଙ୍କ କାମର ଅର୍ଥ କ'ଣ। ଯେତେବେଳେ କିରିଟ୍ ଯୋଶୀ, କିରିଟ୍ ଯୋଶୀ କେ ନାଁ ଶୁଣିଛ? ଶୁଣ, କିରିଟ୍ ଯୋଶୀ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି ତାଙ୍କ ନାଁ, ତାଙ୍କ ବିଷୟରେ ମୁଁ ଟିକେ ଖାଲି କହିଦେବି ଆଗକୁ ପଳାଇବା। କିରିଟ୍ ଯୋଶୀ ତମେ ଯେତେବେଳେ ଇନ୍ଦିରା ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ଥିଲେ ସେତେବେଳେ ଶିକ୍ଷା ବିଭାଗରେ ଆଙ୍କର ଗୋଟେ ଆଶ୍ରମର, ସେ ହେଉଛନ୍ତି ସ୍କୁଲର ମୁଖ୍ୟ ଦାୟିତ୍ୱରେ ଥିଲେ ଆଶ୍ରମ ସ୍କୁଲର, ଏବଂ ସେଠି ଗଭର୍ଣ୍ଣମେଣ୍ଟ ମଧ୍ୟ ତାଙ୍କୁ ନେଇକି କୋର୍ସ ଡିଜାଇନରେ ତାଙ୍କୁ ସାହାଯ୍ୟ କରୁଥିଲେ କିରିଟ୍ ଯୋଶୀ। ତାଙ୍କ ସହ ବହୁତ ଥର ମୁଁ ଦେଖା କରୁଛି, କାରଣ ଏଜୁକେସନରେ ସିଏ ୱାନ୍ ଅଫ୍ ଦି ପାୟୋନିୟର, ଭାରତର ପାଠ୍ୟକ୍ରମ ସଜାଇବାରେ ମଧ୍ୟ ତାଙ୍କ ରୋଲ୍ ଅଛି। ଯେତେବେଳେ ସେ କାମ କରିକି ଆସୁଛନ୍ତି ଯେ ମା ମା କହୁଛନ୍ତି ଯେ ମୁଁ ମା କାମ କରିକି ଆସିଲି ଆଉ ମୁଁ ଟିକେ, ତମେ ଏ କାମଟା ଆଉ କି କିଏ କରିପାରିବ, ମାନେ ସେ ଯେଉଁ କାମ କରୁଛନ୍ତି ସେ କାମ ଆଉ କି କିଏ କରିପାରିବ? ମା କହୁଛନ୍ତି ମୋ କାମ କିଏ କରିପାରିବ? କାମ ବାହାର ଦୃଷ୍ଟିରୁ ନୁହେଁ, କାମ ହେଉଛି ମୋ ଭିତରେ ଥିବା ଅଂଶକୁ ଉପରେ ମୁଁ ବିଜୟ ହାସଲ କରି ହେଉଛି ମାଆଙ୍କ କାମ। ମୋ ଭିତରେ କ୍ରୋଧ ଆସିଲା, ମୁଁ କ୍ରୋଧ ଉପରେ ବିଜୟ ହାସଲ କରିବା ହିଁ ମାଆଙ୍କ କାମ। ମୋ ଭିତରେ ନିମ୍ନ ଗତିବିଧି ଆସିଲା, ତାରି ଉପରେ ବିଜୟ କରିବା ହିଁ ମାଆଙ୍କ କାମ। ମୁଁ ଯେତେବେଳେ କ୍ଲାସ୍ରେ କ୍ଲାସ୍ ନେଉଛି, ମୋ ଭିତରେ ଯେଉଁ ଫିଲିଂ କ୍ରିଏଟ୍ ହେଉଛି, ସେ ଫିଲିଂ ଉପରେ ବିଜୟ କାମ, ବିଜୟ ହାସଲ କରିବା ହିଁ ମାଆଙ୍କ କାମ। ମୁଁ ଓଳଉଛି, ମୁଁ ପିଲାଙ୍କୁ ପଢ଼ଉଛି, ବେସିକ୍ ଡିଫରେନ୍ସ ନାହିଁ। ମୁଁ ଯେତେବେଳେ ଓଳଉଛି, ଯଦି ଅହଂକାର ପ୍ରସୂତ ହେଇଛି କାମଟା କଲି, ସେ କେଉଁଟା ମାଆଙ୍କ କାମ ହେଲା? ମୁଁ ଯଦି ମାଆଙ୍କ ସେବା ଭାବରେ ମୋ ଆଟିଚ୍ୟୁଡ଼ରେ ନ କଲି, ତାହେଲେ ମୁଁ କେମିତି କାମ କଲି? ଯଦି ମୁଁ ପିଲାଙ୍କର ପଢ଼େଇବା ବେଳେ ମୋର ସେ ଆଟିଚ୍ୟୁଡ଼ ନ ରହୁଛି ଯେ ମାଆଙ୍କ ସେବା ଭାବରେ ମୁଁ ଏଇଟା କରୁଛି, ଯେତେବେଳେ ପିଲା ମୋତେ କିଛି ଆମର ସବୁଠୁ ଆମର ପିଲାକୁ ଆମେ ସବୁ ଠିକ୍ କରିବୁ, ପିଲା ଯଦି ଅପମାନିତ କରିକି ମୋତେ କହିଦେଲା ସରିଗଲା ଆମ ପାଠ, ସିଏ କେଉଁ ପିଲା କେଉଁ ପିଲା ହାତ ଗୋଡ଼ ବାଁ ଡାହାଣ ସବୁ ହେଇଯିବ। ପିଲା ଅପମାନିତ କରିବାର ଅଧିକାର ନାହିଁ ଆମମାନେ, ପିଲାର ଥାଇପାରେ ନଥାଇପାରେ, କିନ୍ତୁ ମୁଁ ଫେଲ୍ୟୁର୍ ଏଇଟା ମୁଁ ସ୍ୱୀକାର କରିବା ରାଜି ନୁହେଁ, ଯେ ମୁଁ ଅହଂକାର ଯୋଗୁଁ ମୋ ଭିତରେ ସେ ଯେଉଁ ପେନ୍ ଆସୁଛି, ସେ ମୋତେ ଯେଉଁ ଅପମାନିତ କରି ରହିଲା, ସେଥିରୁ ମୁଁ ନିଜକୁ ମୁକ୍ତ କରିପାରୁନି, ମୁଁ କିଏ ମାଆଙ୍କୁ କାମ କଲି? ବା ଏହା ହିଁ କହିପାରେ ଯେ ମୁଁ ପ୍ରୟାସ କଲି, ମୁଁ ଫେଲିଅର୍ ହେଲି। ଇଟ୍ ଇଜ୍ ଏ ୱାନ୍ ଷ୍ଟେପ୍, ଗୋଟେ ଷ୍ଟେପ୍ ହେଡ୍, ଯେ ମୁଁ ସେଇଦିନ ସେଇ ଯେଉଁ ମୋତେ କହିଲା, ମୁଁ ଅପମାନିତ କରି କହିଲା, ମୁଁ ଚେଷ୍ଟା କଲି ମୁଁ ଯଦି ଅପମାନିତ ନ ହୁଏ, ମୋତେ କଷ୍ଟ ହେଲା, ମୁଁ କହିଲି ନା ମୁଁ କଷ୍ଟ ହଉ ପଛେ ମୁଁ ପିଲା କିଛି କହିବିନି। ଇଟ୍ ଇଜ୍ ଏ ଗୋଟେ ଗୋଟେ ଷ୍ଟେପ୍ ହେଡ୍, ଗୋଟେ ଆଗକୁ ଗୋଟେ ପାଦ ପକାଇଲି, ଯେ ମୁଁ ଚେଷ୍ଟା କଲି ଯେ ମୁଁ ସେଥିରୁ କେମିତି ବାହାରି ଯାଇପାରିବି। ଏଭଳି ଅନେକ ଅନେକ ଅସଂଖ୍ୟ ଆଶ୍ରମରେ ଅସଂଖ୍ୟ ଷ୍ଟୋରି ଅଛି। ଟିଚର୍ସ ମାନଙ୍କୁ ମାଆ ଗୋଟେ ସମୟରେ, ଯେଉଁମାନେ ଶୋଭା ଦିଙ୍କି ଚିହ୍ନିଥିବେ, ସେ ହେଉଛନ୍ତି ତାଙ୍କର ଗୀତର ଡିପାର୍ଟମେଣ୍ଟର ହେଡ୍, ଯେତେ କଲଚରାଲ ରିଲେଟେଡ଼ ଜିନିଷ ସେ କରନ୍ତି। ଗୋଟେ ସମୟରେ ତାକୁ ମାଆ ଉତ୍ସାହିତ କଲେ, ତୁ କର ଏଇଆ କର, ତାର ବାହାର ଯେତେବେଳେ ପ୍ରୋଗ୍ରାମ ଆସିଲା, ମାଆ ଟୋଟାଲ ପ୍ରୋଗ୍ରାମ ସବୁ ବନ୍ଦ କରିଦେଲେ ଆଶ୍ଚର୍ଯ୍ୟ ଭାବରେ। ଗୋଟେ ସମୟରେ ଉତ୍ସାହିତ କରୁଛନ୍ତି ମାଆ, ଗୋଟେ ସମୟରେ ପୁରା ବନ୍ଦ କରିଦେଉଛନ୍ତି। କାରଣ ଆମ ଭିତରେ ଯେଉଁ ସ୍ପନ୍ଦନକୁ ମାଆ ଦେଖୁଛନ୍ତି, ଯେ ମୋ ସ୍ପନ୍ଦନ କୁଆଡ଼େ ମାଡ଼ି ଯାଉଛି, ଆମେ ଅଲୱେଜ୍ ଆମେ ସେ ପ୍ରୋବ୍ଲେମ୍ ଭିତରେ ପଶୁ। ଆମେ ଯେତେବେଳେ ଟିକେ ଏକ୍ସାଇଟମେଣ୍ଟ ହେଇଯାଉ, ଆମେ କୁଆଡ଼େ ମାଡ଼ିବାକୁ ଆରମ୍ଭ କରୁଛୁ, ପଘା ଆଉ ଆମ କେହି ବାନ୍ଧିନଥାନ୍ତି, ସେ ମାଡ଼ି ଚାଲିଲା, ତାକୁ କେହି ଅଟକେଇ ପାରିବେନି, ମାଡ଼ି ଚାଲିଲା ମାଡ଼ି ଚାଲିଲା ମାଡ଼ି ଚାଲିଲା। ଆମକୁ ସେଇଠି ଆମକୁ ଚେକ୍ କରିବାକୁ ପଡ଼େ, ମାଆ ସେଇଠି ଥିଲେ, ମାଆ ଯେହେତୁ ସୋଧରେ ଥିଲେ, ସାଙ୍ଗେ ସାଙ୍ଗେ କ'ଣ କଲେ, ରିଜେକ୍ଟ, ମାନେ ଯେତେବେଳେ ଲୋକ ବାହାର, କାରଣ ଆଙ୍କ ଆଶ୍ରମର ପ୍ରୋଗ୍ରାମ ଏତେ ଭଲ ହେଲା, ବାହାର ଗଭର୍ଣ୍ଣମେଣ୍ଟ ମାନେ ବି ଡାକିଲେ ଏଇ ଆଶ୍ରମର ପ୍ରୋଗ୍ରାମ, ଆଶ୍ରମାଇଟ୍ସ ମାନେ ସେଠି ପ୍ରୋଗ୍ରାମ କରନ୍ତୁ, ମାଆ ଷ୍ଟ୍ରିକ୍ଟଲି କ'ଣ କରିବେ? କାରଣ ଆମ ଭିତରେ ଯେଉଁ ଅଂଶ ଉଞ୍ଚି ମାରୁଛି,
ମା ସବୁବେଳେ ଚେକ୍ କରୁଛନ୍ତି ଯେ ସେଇ ଅଂଶ ଉଙ୍କି ନ ମାରୁ। ଆମେ ଏକ୍ସାକ୍ଟଲି ସେ ଏକ୍ସପେରିମେଣ୍ଟ ଆମକୁ ମାନେ ଆମକୁ ଯେଉଁ ଫିଲ୍ଡଟା ବଡ଼ ଦେଇ ଦିଆହେଇଛି ଆଜି ଟିଚର ଆମକୁ ଫିଲ୍ଡଟା ବଡ଼ ଦିଆହେଇଛି। ମୁଁ ଟିଚର ଗୋଟେ ଗ୍ରୁପ ଅଫ୍ ଟିଚର ସହିତ ଟିଚର ଗୋଟେ ମ୍ୟାନେଜମେଣ୍ଟ ସହିତ ଟିଚର ଷ୍ଟୁଡେଣ୍ଟ ସହିତ ଟିଚର ପ୍ୟାରେଣ୍ଟ ସହିତ ଆପଣ ଭାବନ୍ତୁ କେତେ ଲୋକ ସହିତ ଆମେ ଡିଲ୍ କରୁଛନ୍ତି। ଆପଣଙ୍କ ଯେଉଁ କ୍ରିଏଟର ଫିଲ୍ଡଟା ବହୁତ ବଡ଼ ହେଇଯାଇଛି। ଆପଣଙ୍କ ଗାର୍ଡିଆନ ଗାର୍ଡିଆନକୁ ବି ଡିଲ୍ କରେ ସେ ଟପ୍ ଜବ୍ ବେଳେବେଳେ ଆସିକି ଆପଣମାନେ କହିଯିବେ ଯେ କହିଯିବେ ଗାର୍ଡିଆନ ଏହା ହେଲା ସେ ହେଲା ଆପଣ ମୁଣ୍ଡ ମୁଡ଼ୁମ ହେଇଯିବ ଯେ କ'ଣ ତାକୁ ଆନ୍ସର ଦେବି। ଇଆଡ଼େ ଯଦି ମୁଁ କିଛି ଗୋଟେ ଅସହଜ କଥା କହିଦେଉଛି ସେ ପିଲା କହିବା ଥାଉ ଆପଣ ଥାଉ ଆମେ ସେ ପିଲାଙ୍କ ଧରି ଚାଲିଲୁ ସ୍କୁଲ ଅଭାବ ନେଇ ଆମେ ଚାଲିଲୁ। ଆମେ ଆଟଲିଷ୍ଟ ପୂର୍ଣ୍ଣାଙ୍ଗ ସିଂହରେ ଆମେ କେବେ ବି ଆମ ପିଲାଙ୍କୁ ଆମେ କେବେ ବି ଛାଡ଼ିବାକୁ ଚାହୁଁନୁ। ପିଲା ଯେଉଁ ଅବସ୍ଥାରେ ବି ଥାଉ ଆମେ ସବୁବେଳେ ଚେଷ୍ଟା କରୁ ଗାର୍ଡିଆନକୁ କହୁ ନାଇଁ ସେ ରହୁ କ'ଣ ଅସୁବିଧା ହେଇଛି କୁହନ୍ତୁ ଆମ ପିଲାଙ୍କୁ। କାରଣ ପିଲା ଗୋଟେ ଗୋଟେ ଏଭଳି ଆଟମସ୍ଫିୟର ପାଇଛି। ଗୋଟିଏ ଜିନିଷ ସତ୍ୟ ସତ୍ୟ ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ମାନଙ୍କରେ ମାଆଙ୍କ ଉପସ୍ଥିତି ହେଉଛି ସତ୍ୟ। କେବଳ ନିରାଟ ସତ୍ୟ ହେଉଛି ସେତିକି ଯେ ମାଆ ଅଛନ୍ତି ସେ ସ୍କୁଲରେ ଏବଂ ପିଲାମାନେ ପାଠ ପଢ଼ୁଛନ୍ତି ତାଙ୍କରି ଅଗଣାରେ ତାଙ୍କ ପଣନ୍ତରେ ପିଲାମାନେ ଖେଳୁଛନ୍ତି ଏତିକି ସତ୍ୟ। ଆମ ଭିତରେ ଦୋଷପ୍ରବତା ଭର୍ତ୍ତି ଆମେ ଯାହାକୁ ଦେଇକି ଦୋଷପ୍ରବତା ଭର୍ତ୍ତି ସେ ପିଲାକୁ କ'ଣ ଗଢ଼ିବ। ଗୋଟିଏ ଗଢ଼ୁଛି ଯେ ଦୁଇ ଜଣ ଯାକ ଆମେ ଗୋଟିଏ ଡଙ୍ଗାରେ ବସୁ। ସ୍କୁଲଟା ହେଉଛି ଆମେ ଭାବୁଛୁ ସ୍କୁଲଟା ହେଉଛି ପିଲାଙ୍କ ପାଇଁ, ପିଲାଙ୍କ ପାଇଁ ଯେତିକି ଆମ ପାଇଁ ସେତିକି। ପିଲା ଯେମିତି ଗ୍ରୋ କରୁଛି ବା ପିଲାଙ୍କୁ ଯେଉଁ ସୁଯୋଗ ଦିଆହେଇଛି ଗ୍ରୋ କରିବାକୁ ଆମକୁ ସେ ସୁଯୋଗ ଦିଆହେଇଛି ଗ୍ରୋ କରିବାକୁ। ପିଲା ପଢ଼ିକି ସେ ସୁଯୋଗ ପାଉଛି, ମୁଁ ପଢ଼େଇକି ସେ ସୁଯୋଗ ପାଉଛି। ସୁଯୋଗ ଏକ୍ଜାକ୍ଟଲି ଏକା ଆମକୁ ଦିଆହେଇଛି। କ୍ରିକେଟ ଫିଲ୍ଡରେ ଜଣେ ବୋଲିଂ କରୁଛି ଜଣେ ବ୍ୟାଟିଂ କରୁଛି, ଦୁଇ ଜଣଙ୍କୁ ଆମେ ଖେଳୁଛୁ ଫିଲ୍ଡ ଉପରେ। ଯେତେବେଳେ ଆମର ଲୁଜ୍ ବଲ୍ ହେଉଛି ବ୍ୟାଟ୍ସମ୍ୟାନ୍ ଛଅ ମାରୁଛି। ଏକ୍ଜାକ୍ଟଲି ଆମେ ଗୋଟେ ଆମର ଗୋଟେ ପ୍ଲେଇଂ ଫିଲ୍ଡ ରହିଛି ସେଇ ପ୍ଲେଇଂ ଫିଲ୍ଡରେ ଆମେ ଖେଳୁଛୁ। ପିଲା ଖେଳୁଛନ୍ତି ଆମେ ବି ଖେଳୁଛୁ। ଏବେ ଯେଉଁ କାମ ପାଇଁ ଆମେ ଯାଇଥିଲୁ ପଣ୍ଡିଚେରୀ ତା ଦେହରେ ସେ ହେଉଛି ପ୍ରପତି ମହାଶୟଙ୍କର ତାଙ୍କ ଯେଉଁ ଗ୍ରନ୍ଥାବଳୀର ଦ୍ୱିତୀୟ ପାର୍ଟ ଭାବୁଛି ସେ ବିଷୟରେ ଗ୍ରନ୍ଥାବଳୀର ଫାର୍ଷ୍ଟ ପାର୍ଟ ସେଇଟା ବି ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର ସେ ପ୍ରୟାସ ହେବ। ସେ ଯେଉଁ ସେକେଣ୍ଡ ପାର୍ଟରେ ପ୍ରପତି ଏଇ କୋଶ୍ଚିନ୍ ସବୁ ଉଠାଇଛନ୍ତି ତାଙ୍କ ଚିଠିପତ୍ର କୋଶ୍ଚିନ୍ ଉଠାଇଛନ୍ତି ସେ ଉତ୍ତର ପ୍ରପତି ଦେଉଛନ୍ତି। କାରଣ ଶିକ୍ଷା କ୍ଷେତ୍ରରେ ସେ ଯେତେ ଇନଭଲ୍ଭ ଆଉ କିଏ ନୁହନ୍ତି ଯେ ଶିକ୍ଷା କାମରେ ଯେତେ ଇନଭଲ୍ଭ ହେଉଛନ୍ତି। ଏକ୍ଜାକ୍ଟଲି ଏଇ ଜିନିଷ ସବୁ ଉଠିଛି ଏବଂ ଭାବନ୍ତୁ ପ୍ରତି ଆମେ କୌଣସି ପ୍ରକାର ସ୍ପେସିଫିକ୍ ରୁଲ୍ସ ମନେକର ମାତୃଭୂମି ଗୋଟେ ଷ୍ଟାଇଲରେ କ'ଣ ହେଉଛି ଧରାଯାଉ ଇଟ୍ସ ନଟ୍ ଆଇଡ଼ିଆଲ୍ ଫର୍ ଅଦର୍ ସ୍କୁଲ୍ସ କାହିଁକି ନା ତା'ର ନିଜର ପିଲା ଶିକ୍ଷକ ସେ ଅଞ୍ଚଳ ସେ ପ୍ରଭାବ ରହିଛି। ସିଏ ଲକ୍ଷ୍ୟ ଦୃଷ୍ଟିରୁ କିଏ ଭିନ୍ନ ନୁହେଁ କିନ୍ତୁ କାମର ପ୍ରୟାସରୁ ଭିନ୍ନ ହୋଇପାରେ। ଜଣେ କେଉଁଭଳି କାମ କରିପାରେ ନିଜର ପ୍ରୟାସ ରହିପାରେ ନିଜର ରିସୋର୍ସେସ୍ ଅଛି ଅପହାରୀମାନଙ୍କର ସାମର୍ଥ୍ୟ ରହିଛି ଏସବୁ ରହିଛି। ଏଥିପ୍ରତି ଆମେ ସଜାଗ ରହିବା ଯେ ଆମେ ଲାଇଫ୍କୁ ଜୀବନକୁ ପାଠପଢ଼ାକୁ ଆଜି ଏକ୍ସପେରିମେଣ୍ଟ ନେବା ସତରେ ଗୋଟେ ପରୀକ୍ଷାମୂଳକ ଭାବେ ନେବା ପ୍ରତି କ୍ଷେତ୍ରରେ। ଆଉ ଗୋଟେ ପାର୍ଟ ହେଉଛି ପାଠପଢ଼ା ରିଗାର୍ଡିଂ ପାର୍ଟ। ପାଠ ଯେତେବେଳେ ପଢ଼ା ହେଉଛି ଆମେ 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 ନିଜ ଧାରଣା ଭାବି ଦେଇଛୁ ସମସ୍ତେ ଆମେ ଯେ ୱି ଆର୍ ସୁପ୍ରିୟର୍ ଦେନ୍ ଦ ଚାଇଲ୍ଡ କାରଣ ସିଏ କ'ଣ ହେଇଛି ନା ଦଶ ଲାଇନ୍ ଲେଖିପାରୁନି ବା ଏଇ ଅଙ୍କଟା ସଲ୍ଭ କରିପାରୁନି ମୋତେ ଆସୁଛି ମୁଁ ତାକୁ କରେଇ ଦେଇପାରୁନି। ବହୁତ ଗର୍ବ ଆମ ଭିତରେ। ଆମ ଟିଚର ଯଦି ଆମକୁ କ'ଣ ପଚାରିଦେବ ହଠାତ୍ ଆମେ କହିପାରିବୁନି କିନ୍ତୁ ଆମର ଗର୍ବ ଯେ ଆମେ ସେ ଟିଚର ପିଲାଟାକୁ ବହୁତ ଭାବରେ ଭଲରେ ପଢ଼େଇ ଦେଉଛୁ। ଆଜ୍ ଏ ଟିଚର ସବୁବେଳେ ମନେ ରଖନ୍ତୁ ଆମ ଭିତରେ ଗୋଟେ ପ୍ରୋଗ୍ରେସ୍ର ଆକାଂକ୍ଷା ଥିବ ଯେ ମୁଁ ବି ଗ୍ରୋ କରିବା ଦରକାର, ମୁଁ ବି ଅଧିକରୁ ଅଧିକ ପଢ଼ିବା ଦରକାର, ଜାଣିବା ଦରକାର, ମୋ ନଲେଜଟାକୁ ଆହୁରି ବଢ଼େଇବା ଦରକାର। ଯେତେବେଳେ ପର୍ଯ୍ୟନ୍ତ ମୁଁ ମୋ ସେ ସ୍ପିୟରରେ ନ କାମ କରୁଛି ମୁଁ ତା ପ୍ରୋଗ୍ରେସ୍କୁ ଚେଷ୍ଟା କରିପାରିବିନି। ମୁଁ ଯଦି ମୋ ଜାଗାରେ ରହିକି ତାକୁ ଟେକିବାକୁ ଚେଷ୍ଟା କରେ କେଉଁ ଟେକି ହେବ, ମୋର ତ ଲିମିଟେଡ୍ ନଲେଜର ଯେଉଁ ସ୍ପିୟର ବହୁତ ଲିମିଟେଡ୍, ମୁଁ ତାକୁ କେମିତି ଟେକିବି। ଏବଂ ଇଏ ତ ଗୋଟେ ପାର୍ଟ, ସେକେଣ୍ଡ ପାର୍ଟଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ପିଲାକୁ ତା'ର କେବଳ ଜ୍ଞାନ ବୃଦ୍ଧି ନୁହେଁ ସେ କେମିତି ଇଣ୍ଟ୍ୟୁଟିଭ୍ଲି ଡିସିସନ୍ ନେବ ତାକୁ ବି ଶିଖିବାକୁ ପଡ଼ିବ। ମୁଁ ତ ଜାଣିନି କ'ଣ ସେ
ଇଣ୍ଟ୍ୟୁସନ୍ ବିଷୟରେ ମୁଁ ଜାଣିନି, କହିବି କ'ଣ ତାକୁ ଶିଖେଇବା ପାଇଁ, କ'ଣ ଜାଣିବି? ତ ସମ୍ବୁଦ୍ଧି ତା'ମାନେ ସେ ଯେଉଁ କ୍ୟାପାସିଟି ଆମ ଭିତରେ ରଖିବା, ବହୁତ ଅପବ୍ୟୟଙ୍କର ସେ ଅପବ୍ୟୟ ମାନେ ଏକ୍ସପିରିଏନ୍ସ ଥିବ। ହଠାତ୍ ପିଲାଙ୍କୁ ଆମେ ଯେତେବେଳେ ଡିଲ୍ କରୁଛୁ, ହଠାତ୍ ଆମ ଭିତରେ ଗୋଟେ ଆଇଡ଼ିଆ ଆସିଯିବ ପିଲାଟିକୁ ଏମିତି କରିଦେଲେ ଠିକ୍ ହେଇଯିବ। ଯଦି ବହୁତ ବହୁତ ଏକ୍ସାମ୍ପଲ୍ ସେ ମାଆଙ୍କୁ ଜଣାନ୍ତି ଯେ ପିଲା ଏହା କରୁନି ବା ଏହା ଅସୁବିଧା ହେଉଛି, ସେ ଗ୍ରୋ କରିପାରୁନି, ପାଠ ପଢ଼ିପାରୁନି, ହଠାତ୍ ଗୋଟେ ଆଇଡ଼ିଆ ଆସିବ। ହଠାତ୍ ଆଇଡ଼ିଆ ତ ରଙ୍ଗ ୱାର୍ଡ଼ ହେବ, ତା ଭିତରେ ଗୋଟେ ଅନୁଭବ ସିଧାସଳଖ ଆସିବ ଯେ ପିଲାଟିକୁ ମୁଁ ଏମିତି ଡିଲ୍ କରିବା ଦରକାର। ଏଇଟା ଆମେ ଯେତେ ଅପହ୍ୟ ଅଛୁ ସମସ୍ତଙ୍କର ଭିନ୍ନ ଭିନ୍ନ ହେଇପାରିବ। ଗୋଟେ ପିଲାକୁ ଡିଲ୍ କରିବାର ଯେଉଁ ଟେକ୍ନିକ୍ ପ୍ରତି ଅପହ୍ୟଙ୍କର ଭିନ୍ନ ହେଇପାରିବ, କାରଣ ପ୍ରତି ଲୋକ ଅଲଗା। ମୁଁ ମୋ ଭିତରେ ଅନୁଭବ ଅଲଗା, ମୋ ଭିତରେ ଚିନ୍ତା କରିବାର ସାମର୍ଥ୍ୟ ଅଲଗା, ଯେଉଁ ପିଲାକୁ ଡିଲ୍ କରୁଛି ସେ ତା'ର ଚିନ୍ତା କରିବାର ସାମର୍ଥ୍ୟ ଅଲଗା, ଏ ସବୁ ଅଲଗା। ମୁଁ କେମିତି ଡିଲ୍ କରିବି ନା, ମୋ ଭିତରେ ଥିବା ଏଭଳି ଏକ ଜିନିଷକୁ ମୁଁ ନିଜେ ଖୋଜୁଥିବି ଯିଏ ମୋତେ ଟ୍ରୁ ସେନ୍ସରେ ଜିନିଷର ସଲ୍ୟୁସନ୍ ଆଣିଦେଉଥିବ, ଟ୍ରୁ ସେନ୍ସରେ। ତାହେଲେ ମୁଁ ଆମେ ଯଦି ଏଇ ଭାବରେ ନଯିବା, ଆମେ ପିଲାର ଯଥାର୍ଥ ସମସ୍ୟାର ସମାଧାନ ଆଣିପାରିବାନି। ଆମେ ବାହାରେ ବାହାରେ ଲେଖୁଥିବା କିନ୍ତୁ ଭିତରେ ଲିପି ପାରୁନଥିବା, ସଜାଡ଼ି ପାରୁନଥିବା। ତ ମୁଁ କ'ଣ କରୁଥିବି ନା, ମୋ ଜୀବନରେ ମଧ୍ୟ ମୁଁ କେବଳ ଉଚ୍ଚତର ଜୀବନ ପ୍ରତି ଆକାଂକ୍ଷା ଥିବ, ମୋ ଭିତରେ ଥିବା ମାଆଙ୍କ ଉପସ୍ଥିତିକୁ ମୁଁ କନେକ୍ଟ କରିକି ଚାଲୁଥିବି ଏବଂ ତା ରେଫରେନ୍ସ ମୁଁ ସେଇଠୁ ବି ଆଣୁଥିବି। ଯାହା ବି ବାହାରେ କରେ, ମୋ ରେଫରେନ୍ସ ମୁଁ ସେ ମାଆଙ୍କ ଉପସ୍ଥିତିରୁ ଆଣୁଥିବି ଯେ ସିଏ ମୋତେ କେମିତି କ'ଣ ଇଣ୍ଡିକେସନ୍ ଦେଉଛନ୍ତି ମୁଁ ସେ ପିଲାକୁ ଡିଲ୍ କରିବାକୁ। ଦିସ୍ ଇଜ୍ ଦ ଏକ୍ସପେରିମେଣ୍ଟ। ଆମେ ସମସ୍ତେ ଆକ୍ଚୁଆଲି ଗୋଟେ ରିସର୍ଚ୍ଚ ସ୍କଲାର, ସମସ୍ତେ ଆମେ ରିସର୍ଚ୍ଚ ସ୍କଲାର ଯଦି ଆମେ ଆଟିଚ୍ୟୁଡ଼୍ ସେହି ଭାବରେ ବହନ କରୁ। ତ ପ୍ରତିଦିନ ମୁଁ ଲେଖୁଥିବି ପିଲା, ଯଦି ମୁଁ ରୋଷେଇ କରିବା ସମୟରେ ମୋ ପିଲାଟା କାହିଁକି କରିନି, ମୁଁ ଏବେ ରିସେଣ୍ଟ ଗୋଟେ ମିଟିଂରେ କହିଲି ଯେ ଯଦି ପିଲା ଯଦି ଅପାଟି ରୋଷେଇ କଲା ସମୟରେ ଯଦି ତା'ର ମନ ଥିବ ଯେ ପିଲାଟା କାହିଁ କାହିଁ କଲାନି, ଏଇ ଯେଉଁ କନେକ୍ଟ ମୁଁ ଯଦି ନ କରିପାରୁଛି ମୋର ମାନେ ଯେମିତି, କାରଣ ମୁଁ କାମଟାକୁ ମାଆଙ୍କ କାମ ଭଳିଆ ନେଇଛି, ମାଆଙ୍କ କାମ ଭାବେ ନେଇଛି ବୋଲି ମୁଁ ସବୁବେଳେ ମୁଁ କରୁଛି, ଚିନ୍ତା କରୁଛି ଯେ ତା ସଲ୍ୟୁସନ୍ କ'ଣ ହେବ, ସେ ପିଲାଟା କାହିଁକି ଏମିତି ବ୍ୟବହାର କଲା କାହିଁ। ପାଠ ଗୋଟେ ସାଇଡ଼, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, କହୁଛି 2004-05 କଥା, ଯେତେବେଳେ ମୋ ପିଲା ଛୋଟ ପିଲାଙ୍କୁ ପଢ଼ାଉଥିଲି ସେଇ ସମୟରେ କଥା, ଗୋଟେ ଦେଖିଲେ ପିକୁଲାରେ ଗୋଟେ ପିଲା ପଢ଼ୁନି ଜମା ବି ପଢ଼ୁନି। ସେ ଘର ହେଉଛି ଆମର ଏଇଠି ପାଖରେ, ଯେଉଁଠି ଯେଉଁ ସ୍ଥାନରେ ପିଲାମାନେ ନର୍ମାଲି ଆଇଡ଼ିଆ ଥାଏ, ସେ ପିଲା ଟିକେ ପଢ଼ିବାକୁ ଅରାଜିଥାନ୍ତି, ନର୍ମାଲି ଆଇଡ଼ିଆ ଥାଏ। ତଥାପି ମୁଁ ସେ ଆଇଡ଼ିଆକୁ ବାହାରିକି ମୁଁ ଚିନ୍ତା କଲି, ଆଉଟ୍ ଅଫ୍ ବକ୍ସ ଚିନ୍ତା କଲି ଯେ ମେ ବି ତାହା ଟ୍ରୁ ହେଇପାରେ, ତାଙ୍କ ଘରେ ବହୁତ ଜାଗାରେ ଘରେ ସେ ଯେଉଁ ଆଟମୋସ୍ଫିୟର୍ ନଥାଏ ପାଠପଢ଼ାର, ତେଣୁ ମେ ବି ପିଲା ବି ଇଣ୍ଟରେଷ୍ଟ ନ ନେଇପାରେ, ସେ ବି ଗୋଟେ କଜ୍ ହେଇପାରେ। କିନ୍ତୁ ଫାଇନାଲି ଦେଖାଗଲା ସମସ୍ୟା ସେଠି ନାହିଁ, ସମସ୍ୟା ହେଉଛି ତା ମାଆ ବାବା ଭିତରେ ସବୁବେଳେ ଝଗଡ଼ା ଚାଲିଛି, ପିଲା ଉପରେ ବାହା ପିଲେ ପିଲା କାହିଁ ଇଣ୍ଟରେଷ୍ଟ ନ ପାଠ ପଢ଼ିବ, ତା କଥା କିଏ ବୁଝୁନାହାନ୍ତି, ତାକୁ ନେଗ୍ଲେକ୍ଟ କରୁଛନ୍ତି କି, ଇଏ ଗୋଟେ ଆଉଟର୍ ଫର୍ ତା ସଲ୍ୟୁସନ୍ ରେଫରେନ୍ସ ସବୁବେଳେ ଆସିବ ସମସ୍ତଙ୍କର ଏକା କେବେ ବି ହେବନି। ମୋ ଭିତରେ ଥିବା ଉପସ୍ଥିତି, ଭଗବାନଙ୍କ ଉପସ୍ଥିତିରୁ ମୋତେ ରେଫରେନ୍ସ କିଣି ନେବାକୁ ପଡ଼ିବ ଯେ ମୁଁ ହାଉ ଟୁ ଡିଲ୍ ଦ ସିଚୁଏସନ୍, ମୁଁ ସମସ୍ୟା କେମିତି ସାମ୍ନା କରିବି। ଆମେ ବାହାର ଦୃଷ୍ଟିରୁ ଗୋଟେ ବିଭିନ୍ନ ଲୋକଙ୍କ ବିଭିନ୍ନ ଅବସ୍ଥା ଅଛି, ବିଭିନ୍ନ ସିଚୁଏସନ୍ ଅଛି। ମୁଁ କହିବିନି ସେଇ ସ୍କୁଲ୍ ଅପବ୍ ହେଇ, ଏ ସ୍କୁଲ୍ ଅପବ୍ ହେଇ, ଏ ଅବସ୍ଥା ସେ ଅବସ୍ଥା, କିଛି ଫରକ ପଡ଼େନି। କାରଣ ଆପଣଙ୍କୁ ୟୁନିକ୍ କରି ମାଆ ଏଠି ଆଣିଛନ୍ତି ଏବଂ ପ୍ରତି ଲୋକ ଗୋଟେ ୟୁନିକ୍ ପ୍ରୋବ୍ଲେମ୍ ଦିଆହେଇଛି ଏବଂ ପ୍ରତି ଲୋକ ଗୋଟେ ୟୁନିକ୍ ସଲ୍ୟୁସନ୍ ବି ଦିଆ ଅଛି। ପ୍ରତି ବ୍ୟକ୍ତି ଆମେ ୟୁନିକ୍, ଆମ ସମସ୍ୟା ମଧ୍ୟ ୟୁନିକ୍, ଆମ ସଲ୍ୟୁସନ୍ ମଧ୍ୟ ୟୁନିକ୍। ଏବଂ ସଲ୍ୟୁସନ୍ କେଉଁଠୁ ଆସିବ ନା, ବାହାରୁ। ଆପଣ ବହୁତ ଗୁଡ଼େ ମୁଁ ମ୍ୟାନେଜମେଣ୍ଟର ବହି ପଢ଼ିଛି, ସେ ମ୍ୟାନେଜମେଣ୍ଟର ବହି ତାଙ୍କର ଅଛି, ଯଦି ସିଚୁଏସନ୍ ଏମିତି ହେଲା ତାହେଲେ ତୁମେ ଏମିତି ସଲ୍ୟୁସନ୍ ନେବ, କେବେ ବି କାମ କରିବନି, କେବେ ବି କାମ କରିବନି। ଆମେ ଦେଖିଛୁ ଅନୁଷ୍ଠାନରେ ଆମକୁ ଏ ସି ଗଭର୍ଣ୍ଣମେଣ୍ଟ ଆମକୁ ଏ ହଇରାଣ କଲା, ସେ କଲା, ସେ କଲା, ଏମିତି କଲେ ହେବ, ସେ ସଲ୍ୟୁସନ୍ ଆଉ ଗୋଟେ ଧଡ଼କି ଆଉ ଗୋଟେ ଜାଗାରେ ପହଞ୍ଚୁଥିବ। କାରଣ ମାଆଙ୍କ ଉପରେ ନିର୍ଭରତା ହିଁ ସଲ୍ୟୁସନ୍ ଆଣିଦିଏ, ଯେ କେଉଁଠୁ ଆଣିଦିଏ, ତା ଅର୍ଥ ନୁହେଁ ଯେ ଆମେ ନିଷ୍କ୍ରିୟ ଭାବେ ରହିବା। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆଟିଚ୍ୟୁଡ଼୍ ହେଉଛି ଯେ ଆମ ଭିତରେ ଗୋଟେ ନର୍ମାଲି ଆମେ ଯେତେବେଳେ ଗୋଟେ ୟୋଗିକ ଆଟିଚ୍ୟୁଡ଼୍ କଥା କହୁଛୁ, ଆମ ଭିତରେ ଗୋଟେ ସନ୍ନ୍ୟାସୀର ରୂପ ଦେଖାଯାଏ ଯେ ଇଏ ଠିକ୍ ପୁଣି ଚାପି ଚାପି କଥା ହେଉଛି, ଦୁଇ ପାଦ ଆଗକୁ ଯାଉଛି, ଟିକେ ଠିଆ ହେଉଛି, ପୁଣି ଦୁଇ ପାଦ ଯାଉଛି, ଏ ପ୍ରପର୍ ଲୋକ ହେଇଥିବ, ଏଇ ଲୋକଟି ଠିକ୍,
ଆଉ ନିଷିଦ୍ଧ ଭଳିଆ ଟିକେ ଦାଢ଼ି ଫାଡ଼ି ଥିବ, ଟିକେ ପଞ୍ଜାବୀ ପଞ୍ଜାବୀ ପିନ୍ଧେ ନା ଆମକୁ ଲାଗିବ ଯେ ଠିକ୍ ହଁ ଏଇ ଲୋକ ହିଁ କରୁଛୁ ନା, ନିଷିଦ୍ଧ ହିଁ ପରଫେକ୍ଟ ସାଧାରଣ। ଆମେ ଯେତେବେଳେ ଏଇ ଧାରଣା ଆମ ଭିତରେ ଥାଏ ବେସିକାଲି ଗୋଟେ ଯେ ଆଇ ଡୋଣ୍ଟ ୱାଣ୍ଟ ନଥ ଆଇ ଡୋଣ୍ଟ ୱାଣ୍ଟ ଏନିଥିଙ୍ଗ, ଏଇ ଗୋଟେ ଆଟିଚ୍ୟୁଡ଼୍ ଥାଏ, ମୋର କିଛି ଦରକାର ନାହିଁ କାହିଁକିନା ମୁଁ ଯୋଗୀ ନା ସନ୍ନ୍ୟାସ ତୁଲ୍ୟ ମନୋଭାବ ରହିଛି, ମୋର କିଛି ଦରକାର ନାହିଁ, ମୁଁ ଏମିତି ଦରକାର ନାହିଁ, ସେମିତି ନେବି ସେମିତି ଚଳିବି, ଆମର ସେମିତି ଜମା ବି ଆଟିଚ୍ୟୁଡ଼୍ ରହିବା ଦରକାର ନାହିଁ, ଏ ଆଟିଚ୍ୟୁଡ଼୍ ବି ରହିବା ଦରକାର ନାହିଁ, ଆର ଟାଇମ୍ ଆଇ ୱାଣ୍ଟ ଏଭ୍ରିଥିଙ୍ଗ, ମୋର ଏଇଟା ଦରକାର ସେଇଟା ଦରକାର ସେଇଟା ଦରକାର ସେମିତି ନାହିଁ, ମୋତେ ଯାହା ମିଳୁଛି, ମୋତେ ଯାହା ମିଳୁଛି ଯେଉଁ ଅବସ୍ଥାରେ ମୁଁ ଅଛି ମୋତେ ପାସ୍ ମୋତେ ମା' 5 ଟଙ୍କା ପକେଟ୍ ମନି ଦେଉଛନ୍ତି କି 50 ଟଙ୍କା ପକେଟ୍ ମନି ଦେଉଛନ୍ତି ସେଇଟା ନିର୍ଭର କରେ ମୁଁ କେମିତି ଖର୍ଚ୍ଚ କରୁଛି। ଏଇଟା ଗୋଟେ ଶ୍ରମିନ୍ଦ ନାଁଟା ପଲିଟିକାଲ୍ ଲିଡ଼ର ସୁରେନ୍ଦ୍ର ମୋହନ ଘୋଷ, ତାଙ୍କୁ ସେ ଯେତେବେଳେ ଟକ୍ ଦେଇଛନ୍ତି ସୁରେନ୍ଦ୍ର ଆଶ୍ରମରେ, ସେ ପଲିଟିକାଲ୍ ଲିଡ଼ର ଶ୍ରମିନ୍ଦ ବହୁତ ଗୋଟେ ପଲିଟିକାଲ୍ ଡିସିସନ୍ ତାଙ୍କ ଥ୍ରୁରେ ନେଉଥାନ୍ତି, ଏବଂ ଶ୍ରମିନ୍ଦ ତାଙ୍କୁ ସିଏ ଯେତେବେଳେ ଆସିଲେ ଶ୍ରମିନ୍ଦ ଦେଖା କରିପାରୁଥିଲେ, ଇଏ ପରମିଶନ୍ ତାଙ୍କୁ କହିଲେ, ସେଇ ଷ୍ଟାଚସ୍ର ସେ ଲୋକ ଥିଲେ, ସେ କହିଲେ ମାଆଙ୍କୁ ସିଏ ସେ ସିଏ ଯେତେବେଳେ ସ୍କୁଲ ପିଲାଙ୍କୁ ଭାଷଣ ଦେଉଛନ୍ତି ସେତେବେଳେ ସିଏ କହୁଛନ୍ତି ଗୋଟେ ଇଣ୍ଟରେଷ୍ଟିଂ କଥା, କହିଲେ ମାଆ ସାଧବମାନଙ୍କୁ କିଛି ଟଙ୍କା ଦେଲେ ଖର୍ଚ୍ଚ କରିବାକୁ, କାହିଁକି ନା ସେ କେମିତି ଖର୍ଚ୍ଚ କରୁଛନ୍ତି, କିଭଳି ଖର୍ଚ୍ଚ କରୁଛନ୍ତି ତାକୁ ଦେଖିବା ପାଇଁ, ସେ ପ୍ରପର୍ଲି ଆଟିଚ୍ୟୁଡ଼୍ରେ ଖର୍ଚ୍ଚ କରିପାରୁଛନ୍ତି କି ନାହିଁ। ଆମ ଅବସ୍ଥା ବି ସେ, ଆମକୁ ମାଆଙ୍କର କାହାକୁ 5 ଲକ୍ଷ ଦେଇଛନ୍ତି, ଆମକୁ 5 ଟଙ୍କା ଦେଇଛନ୍ତି, ଆମ ପକେଟ୍ ମନି, ମାଆ କହିଲେ ତୁ 5 ଟଙ୍କା ନେ ପକେଟ୍ ମନି, ମୁଁ ହାଉ ପ୍ରପର୍ଲି ଆଇ ତାକୁ ଖର୍ଚ୍ଚ କରୁଛି, ସେଇଟା ହେଉଛି ମୋର ହେଉଛି ୟୋଗିକ ଆଟିଚ୍ୟୁଡ଼୍। ମୁଁ ଇଭିନ୍ କହିଛନ୍ତି ସାଧକମାନେ ପ୍ରପର୍ଲି ଖର୍ଚ୍ଚ କରିପାରିବେ, ମାଆଙ୍କୁ ଫେରେଇ ଦେଲେ, ମାନେ ଭାବ 2 ଟଙ୍କା ନା କ'ଣ, ମନେ ପଡ଼ୁନି 2 ଟଙ୍କା ଦିଆହେଲା, ସେ ଖର୍ଚ୍ଚ ବି କରିପାରିଲେନି, ମୁଁ ମାଆଙ୍କୁ ଫେରେଇ ଦେଲି। ଆମେ ଆମକୁ ଯେଉଁ ଆମାଉଣ୍ଟରେ ଆମେ ଯାହାକୁ ମାଆ ପ୍ରସାଦ ରୂପେ ଆମକୁ ଦେଇଛନ୍ତି, ମୁଁ ତାକୁ କେମିତି ଖର୍ଚ୍ଚ କରୁଛି, ସେଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଲାଇଫ୍ରେ। କାରଣ ଯେଉଁ ବ୍ରଜ ଭାଇ କହିଲେ ଯେ ଯେ ଏମିତି କିଏ କହିଦିଅ ଯେ ମାଆଙ୍କ ଉପରେ ଡିପେଣ୍ଡ କରିକି ହଇରାଣ ହେଇଛି ଫାଇନାନ୍ସରେ, ଆକ୍ଚୁଆଲି କିଏ ହେଇନାହାନ୍ତି, ଇଟ୍ସ ଟ୍ରୁ 100%। ଶୁଣ, ମୋ କାର୍ ନଚେ ମୋ ସେତେବେଳେ ମାଆ ଗୋଟେ ବଢ଼ିଆ କଥା କହିଛନ୍ତି ଯେ ମୋ ଚେତନାର ଅବସ୍ଥାରେ ଅବସ୍ଥା ଅନୁଯାୟୀ ମୋ ପାଖକୁ ଟଙ୍କା ଆସେ। ଆରେ ମୁଁ ଯଦି ଯଦି ମୋର ଖରାପ ପ୍ରକୃତି ଥିବ, ମୁଁ ସବୁବେଳେ ମନେକର ଖର୍ଚ୍ଚ, ମୋତେ କୌଣସି ଜିନିଷର ଖର୍ଚ୍ଚ କରିବାକୁ ବହୁତ ଭଲ ଲାଗେ, ମନେକର ଚକୋଲେଟ୍ ଖାଇବାକୁ ବହୁତ ଭଲ ଲାଗେ, ମୋର ଚକୋଲେଟ୍ ଖାଇବା ଉପରେ କଣ୍ଟ୍ରୋଲ ନାହିଁ, ମୋତେ କ'ଣ 500 ଟଙ୍କା ଦିଆହେଲା ଖର୍ଚ୍ଚ କରିବାକୁ, ମୁଁ କ'ଣ କରିବି, ଆଗ 2-4ଟା ଚକୋଲେଟ୍ କିଣି ଖାଇଦେବି, ମୋର ଆଟିଚ୍ୟୁଡ଼୍ ଠିକ୍ ନା ଭୁଲ, ଭୁଲ, କାରଣ ମୁଁ ମୋର ଯେଉଁ ଖାଇବାର କଣ୍ଟ୍ରୋଲ ମୁଁ କରିପାରିଲିନି, ମୋତେ ଯେଉଁ ଏକ୍ସପେରିମେଣ୍ଟ ହେଇଥିଲା ପଇସା ଖର୍ଚ୍ଚ କରିବା ପାଇଁ ଫେଲ୍ ହେଲି। ତେଣୁ ମୋତେ ଆମକୁ ଯେଉଁଭଳି ଭାବରେ ଯେଉଁ ଅବସ୍ଥାରେ ବି ରଖାହେଇଛି, ଯେତିକି ଆମାଉଣ୍ଟର ମୋତେ ପକେଟ୍ ମନି ଦିଆହେଉଛି, ଖର୍ଚ୍ଚ କରିବାକୁ ଦିଆହେଉଛି, ମାଆ ଦେଇଛନ୍ତି, ଆମେ 100% ସିଓର ଯେ ଆମେ ମାଆଙ୍କ ପାଖରୁ ତାଙ୍କୁ କିଛି ନେଉଛୁ, ତାଙ୍କ ପ୍ରସାଦ ଭାବେ ଆମ ଜୀବନରେ ଆବଶ୍ୟକତା ପୂରଣ କରିବା, ଏଇଟା 100% ଟ୍ରୁ। ଯଦି ତାଙ୍କ ଉପରେ ବିଶ୍ୱାସ କରାଯାଇପାରେ ତାହେଲେ ସେ କେଉଁ ବାଟେ ନା କେଉଁ ବାଟେ ମୁଁ ଆମ ଆବଶ୍ୟକତା ପୂରଣ କରିବି, ମୁଁ ଆବଶ୍ୟକତା ଉପରେ ଚିନ୍ତା କରିବି, ଆମେ ଆବଶ୍ୟକତା ଉପରେ ଚିନ୍ତା କରିବୁନି, ମୋ ଫୋକସ୍ କାମଟା ମୋତେ ଯାହା ଦିଆହେଇଛି ଯେଉଁଥିପାଇଁ ମୁଁ ଏଠି ଆସିଗଲି, ଯେଉଁଠି ମୁଁ ଆଖି ଫିଟେଇଦେଲେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଆସିଲା ପରେ ମାଆଙ୍କୁ ଦେଖିଲା ପରେ ମୋ ଆଖି ଫିଟିଗଲା, ଯେତେବେଳେ ମୋ ଆଖି ଫିଟିଗଲା ମୁଁ କାହିଁକି ପୁଣି ଆଖି ବନ୍ଦ କରିବି, ପୁଣି କାହିଁକି ଆଖି ବନ୍ଦ କରି ସେ ଅନ୍ଧାର ରାଜ୍ୟରେ ରହିବି, ଯେତେବେଳେ ମାଆ ମୋତେ ଆଖି ଫିଟେଇ ଦେଇଛନ୍ତି କୌଣସି କାରଣରୁ ତାଙ୍କ ଶ୍ରଦ୍ଧା ତାଙ୍କ ଭଲପାଇବା ଦେଇକି, ପୁଣି କାହିଁ ଆଖି ବନ୍ଦ କରିକି ରହିବି, ପୁଣି କାହିଁ ଅନ୍ଧକାରକୁ ମୁଁ ଭଲ ପାଇକି ରହିବି, ମୋତେ ଯଦି ଆଖି ଫିଟେଇ ଦେଇଛନ୍ତି ମାଆ କୌଣସି କାରଣରୁ, ତାଙ୍କ ମୁହଁ ଦେଖିଲେ ମୋତେ ଭଲ ଲାଗିବ, ମୁଁ କେମିତି ଆଖି ବନ୍ଦ କରିବି, ଆଖି ବନ୍ଦ କଲେ ମୁଁ ଚାହିଁବି ଯେ ସେ ମୋ ଆଇଡ଼ିଆରେ ମୋ ଚିନ୍ତାରେ ବି ସେ ଆସନ୍ତୁ ବୋଲି, ଏକ୍ସାକ୍ଟଲି ସେଇ ଅନୁଭବକୁ ନେଇକି ଆମେ କାମ କରିବା ଭାଇ ଭଉଣୀମାନେ। ମାନେ ଏ ଅତିରଞ୍ଜିତ ଯେତେବେଳେ ପୂର୍ଣ୍ଣାଙ୍ଗ ଶିକ୍ଷା ବା ଅପହିମାନ କଥା ହେଉଛି, ଏ ତ ଅଚିରଞ୍ଜିତ କଥା ନୁହେଁ, ଆକ୍ଚୁଆଲି ଗୋଟେ ନୂଆ ୱାର୍ଲଡ ପାଇଁ ପ୍ରିପାରେସନ। ଆମର କିଛି ମା ଆମକୁ ତାଙ୍କ ସାଙ୍ଗରେ କୌଣସି କାରଣରୁ ନେଇ ଆସିଛନ୍ତି, ଆମର ପ୍ରତି ଲୋକକୁ ପଚାରିଲେ ବିଭିନ୍ନ, ମୋତେ ପଚାରିଲେ ମୁଁ ଗୋଟେ କାରଣ କହିବି, ମୁଁ କାହିଁକି ମାତୃଭୂମି କାମ କଲି, ନିଷିଦ୍ଧ ହେଇ କଲେ ପଦକୁ ଉଠାଇକି ବାପାକୁ ଯାହାକୁ କହିବ ସେ ଗୋଟେ ଗୋଟେ କାରଣ କହିବ କାହିଁକି ମୁଁ ଏଠି ଆସିଲି, ସବୁ ସବୁ ଭିନ୍ନ କାରଣ, କାରଣ କିଛି ଯାଏ ଆସେ ନାହିଁ, ମୁଁ ଥରେ ଆସିଛି ତାଙ୍କ ମୁହଁକୁ ଚାହିଁଛି, ଏଇଟା ଗୋଟେ ଆଲୋକର ସୋର୍ସ ମାଆ ଶ୍ରୀବିନ୍ଦୁକୁ ମୁଁ ଦେଖିଛି,
ମୋ ଯାହା ମୋ ଜୀବନରେ ଯେତେ ବି ଦୋଷ ଦୁର୍ବଳତା ଥାଉ, ଯେତେ ବି ଅସୁବିଧା ଥାଉ, ତାଙ୍କ ସ୍ପର୍ଶରେ, ତାଙ୍କ ଆଲୋକର ସ୍ପର୍ଶରେ ତା ପରିବର୍ତ୍ତନ ହେବ, ଏ ସିଓରିଟି ରହିଛି। ଗୋଟେ ଜାଗାରେ ମା କହୁଛନ୍ତି ଯେ ତମେ ନିଜକୁ ସନ୍ନ୍ୟାସୀ ଭଳି ସଜେଇ ହୁଅନି, ତମ ପାଖକୁ ଯେଉଁ ଆକ୍ଚୁଆଲି ଆମକୁ ଯେଉଁ ଗୋଟେ ସମସ୍ୟା ଦିଆହେଇଛି, ଆମକୁ ଗୋଟେ ସମସ୍ୟା ଦିଆହେଇଛି, ଗୋଟେ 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 ସମସ୍ୟା ଆମେ ଧାରଣ କରିଛୁ, ସେ ସମସ୍ୟାଟା ମୁଁ ଆକ୍ଚୁଆଲି ମୋ ପ୍ରୋବ୍ଲେମ୍ ନୁହେଁ, ଗୋଟେ ୟୁନିଭର୍ସାଲ୍ ପ୍ରୋବ୍ଲେମ୍ର ମୁଁ ପାର୍ଟଟା ଗୋଟେ ଗ୍ରହଣ କରିଛି, ମୁଁ କ'ଣ କରୁଛି ନା ସେ ସମସ୍ୟାକୁ ନେଇକି ମାଆଙ୍କ ଆଗରେ ତୋଳିକି ଧରୁଛୁ, କାରଣ ତାଙ୍କ ସ୍ପର୍ଶ, ତାଙ୍କ ଜ୍ୟୋତିର ସ୍ପର୍ଶରେ ତା ପରିବର୍ତ୍ତନ ହେବ, ରୂପାନ୍ତର ହେବ, ଏହି ଆଶାରେ ମୁଁ ତାଙ୍କ ପାଖରେ ଥୋଇଲି। ଏବଂ ମୁଁ ଯେତେବେଳେ ଯାହା ବି ମୁଁ କାମ ନେଇଛି, ଯେଉଁ କାମ ଅପାହିମାନେ ଯେଉଁ ପିଲାମାନଙ୍କୁ ଡିଲ୍ କରେ, ଦେଖନ୍ତୁ ବହୁତ ଲୋକ କହନ୍ତି ଇଟ୍ ଇଜ୍ ଇମ୍ପ୍ରାକ୍ଟିକାଲ, କେବେ ବି ମୁଁ ପାରୁନି, ତାହା ସତ୍ୟ, ତ ଇମ୍ପ୍ରାକ୍ଟିକାଲ କିଛି ନୁହେଁ, ଏଭ୍ରିଥିଙ୍ଗ ଯାହା ମାସ ବି କହୁଛି ଏଭ୍ରିଥିଙ୍ଗ ଇଜ୍ ପ୍ରାକ୍ଟିକାଲ। ଏବଂ ଯଦି ଆମେ ଇମ୍ପ୍ରାକ୍ଟିକାଲ କହୁଛୁ, କ'ଣ ପସିବୁଲ ଘର କେମିତି ଚଳିବ, ଏତିକି ଟଙ୍କାରେ ସିଏ ଅମୁକ ହେବ ସିଏ ହେବ, ହାଉ ଇଟ୍ ଇଜ୍ ପସିବୁଲ? କେବେ ବି ଯଦି ଆମମାନଙ୍କ ଭିତରେ ଯଦି ସେ ଆସ୍ପୃହା ରହିଛି ଯେ ମୁଁ ଗୋଟେ ନୂତନ ଯୁଗ ଆଡ଼କୁ ଯିବାକୁ ଚାହୁଁଛି, ତାହେଲେ ଏଭ୍ରିଥିଙ୍ଗ ଇଜ୍ ପସିବୁଲ, ଏଭ୍ରିଥିଙ୍ଗ ଇଜ୍ ପସିବୁଲ। ଆକ୍ଚୁଆଲି ଆପଣମାନଙ୍କ ମୋତେ ସମୟ କେତେ ରହିଲି, ଭଲ ଲାଗିଲା କି ସମୟ ମାଗିଥିଲି, ସମୟ ଶେଷ ହେଲା, ସମସ୍ତଙ୍କୁ ଧନ୍ୟବାଦ।